दामने स्फुरं दीप्तिधाम्ने त्वदीयधरायाथ विश्वस्य धाम्ने। नमो राधिकाय त्वदीयप्रियाय नमो अनन्तलीलाय दिव्याय तुभ्यं। नमो अनन्तलीलाय दिव्याय तुभ्यं। जय राधे जय कृष्ण, जय राधे जय कृष्ण। हरे कृष्ण हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण हरि बोल। हरि बोल माता जी, धन्यवाद माता जी। हरे कृष्ण माता जी, प्रणाम। ओम अज्ञानातिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं पदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरु वैष्णवांश्च श्रीरूपं साग्रजातं सह गण रघुनाथान्वितं तं सजीवं साद्वैतं सावधूतं परिजनसहितं श्रीचैतन्यदेवं। श्रीराधाकृष्णपादान् सह गणललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकाकान्त श्रीराधाकान्त नमोऽस्तुते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमो नमः। नमो महावदान्यये कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुते श्री नमो नमः। कल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो ॐ विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे। समस्त को प्रणाम। समस्त को आजिकार विभूति जोगर द्वितीय दिवस रे अभिनंदन एवं स्वागत। आमर इस्कन बेंगलोर ए तरफरू आयोजित होइथिबा ई 60तम लेभेल 2 भगवत गीतार आलोचना दिवस रे आज आमे विभूति जोग विषय रे विभूति जोगर द्वितीय दिवस रे समस्त गुरु मान शिक्षा गुरु मान समस्त को प्रणाम जणाई एवं वैष्णव वैष्णवी समस्त उपस्थित वैष्णव वैष्णवी मानकर आशीर्वाद नै वर्तमान विभूति जोगटा आरंभ करबाकू जाउची। काली आमे पढ़िथिले, काली आमे देखिथिले जे विभूति जोगरे प्रथमे भगवान जेतेबेले नवम अध्याय रे कहिसंती जे जेतेबेले कहिसंती मो पाखकु समस्ते आस मते पूजा कर एवं मो पाखे समस्ते ही आश्रय नेब, ताहेले किभଳି भाବରେ पूजा करबाकू हेब, तांकर को को शक्ति विभिन्न शक्ति विषय रे आमे देखिछु। प्रथमरे आमे सप्तम अध्याय जेतेबेले पढ़िथिले, सप्तम अध्याय रे मध्ये भगवान तांकर केते शक्ति विषय रे कहिसंती एवं वर्तमान मध्ये अर्जुनकर बहुत इच्छा होछि जानिबा पई, जेहेतु आम मानकु उद्धार करिया पई अर्जुन कृपालु अछंती, तेणु से भगवान को पचारचंती जे ଆପଣଙ୍କର କେଉଁ କେଉଁ ଶକ୍ତି ଏବଂ ଆପଣଙ୍କୁ କିଭଳି ଭାବରେ ଆପଣ ତ ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭଗବାନ ପୁରୁଷମ ଶାଶ୍ୱତಂ ଦିବ୍ୟମ ଆଦି ଦେବମ ଅଜମ ବିଭୁ। ଆପଣ ତ ପୁରୁଷ ପରମ ପୁରୁଷ ଅଟନ୍ତି, ଆପଣ ପରମ ବ୍ରହ୍ମ ଅଟନ୍ତି, ଆପଣ ଜଗତର ଈଶ୍ୱର ଅଟନ୍ତି ଏବଂ ସମଗ୍ର ଲୋକର ଈଶ୍ୱର ଅଟନ୍ତି। ଆପଣଙ୍କୁ କିଭଳି ଭାବରେ ମୁଁ ଧ୍ୟାନ କରିବି, କିଭଳି ଭାବରେ ପୂଜା। ତାପରେ ଭଗବାନ ଜାଣିଛନ୍ତି ସେ ତାଙ୍କର ଭକ୍ତମାନେ, ଭଗବାନ ଯେତେବେଳେ କହିଛନ୍ତି ଯେ ମୋ ଭକ୍ତମାନେ ମଚ୍ଚିତା ଗତ ପ୍ରାଣା ବୋଧୟନ୍ତ ପରସ୍ପରମ କଥୟନ୍ତି ଚ ମାନିତ୍ୟ ତୁଷ୍ୟନ୍ତି ଚ ରମନ୍ତି ଚ। ମୋର ଭକ୍ତମାନେ, ଶୁଦ୍ଧ ଭକ୍ତମାନେ ମୋ ବିଷୟରେ ଆଲୋଚନା କରି ସମସ୍ତ ସାଧୁ ସଙ୍ଗରେ ମେଳ ହୋଇ ମୋ ବିଷୟରେ ଆଲୋଚନା କରି ସେମାନେ ବହୁତ ଆନନ୍ଦିତ ହୁଅନ୍ତି, ମୋ କଥା ଶ୍ରବଣ କରି ସେମାନେ ବହୁତ ଖୁସି ହୁଅନ୍ତି। ତେଣୁ ଭଗବାନ ଜାଣିଛନ୍ତି ସେ ସେ ସେଥିପାଇଁ ତାଙ୍କ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ସବୁବେଳେ ସେ ବ୍ୟସ୍ତ। ଭକ୍ତମାନେ କିଭଳି ଭାବରେ ଏ ବଦ୍ଧ ଜୀବମାନେ ତାଙ୍କ ପାଖକୁ ଫେରିଯିବେ ସେଥିପାଇଁ ସେ ବ୍ୟସ୍ତ। ସେଥିପାଇଁ ଯେତିକି ସମ୍ଭବ ଯାହା କରିପାରିବେ ସେଥିପାଇଁ ଭଗବାନ ବ୍ୟଗ୍ର ଅଟନ୍ତି। ତେଣୁ ତାଙ୍କର ବିଭୂତି ଅର୍ଜୁନଙ୍କ ବିଷୟ ଯେତେବେଳେ ଅର୍ଜୁନ ତାଙ୍କୁ ଅନୁରୋଧ କରିଛନ୍ତି, ସେ ଆରମ୍ଭ କରିଛନ୍ତି। କାହିଁକି ଆରମ୍ଭ କରିଛନ୍ତି? ସେ ଜାଣିଛନ୍ତି, ସେ କହୁଛନ୍ତି ଯେ ମୋର ବିଭୂତି ଅନନ୍ତ। ଆମେ ଜାଣିଛୁ ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ତାଙ୍କ ବିଷୟରେ ଆମର ଯୋଉ ଆମର ଯେତିକି ଜ୍ଞାନ, ଆମେ ଯେତିକି ବୁଝିପାରିବା, ଆମେ ସେତିକି ଆମର ସେଇ ତାଙ୍କୁ ବୁଝିବାଟା ଆମର ଦୋଷଯୁକ୍ତ ଇନ୍ଦ୍ରିୟ ଯୋଗୁ ଆମେ ତାଙ୍କୁ ବିଶେଷ ଭାବରେ ବୁଝିପାରିବା ନାହିଁ। ତେଣୁ ଭଗବାନ ଜାଣି ତାଙ୍କର ବିଭୂତି ବିଷୟରେ ଆମେ ବେଶୀ ଜାଣିପାରିବାନି। ତେଣୁ ଭଗବାନ କହୁଛନ୍ତି ପ୍ରଥମ ଆମେ ଆରମ୍ଭ କରିବା ବର୍ତ୍ତମାନ 19 ନମ୍ବର ଶ୍ଲୋକ। ଭଗବାନ କଣ କହୁଛନ୍ତି? ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ ମାତାଜୀ, ପ୍ରଣାମ ମାତାଜୀ। ପ୍ରଣାମ ମାତାଜୀ, ହରେ ଶ୍ରୀ କୃଷ୍ଣ। ଭଗବାନ ଉବାଚ। କୃଷ୍ଣ ମାତାଜୀ, ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ତୋତେ କଥିଷ୍ୟାମି ଦିବ୍ୟୟାତ୍ମ ବିଭୂତୟ ପ୍ରଧାନେତ୍ୟ କୁରୁଶ୍ରେଷ୍ଠ ନାସ୍ତ୍ୟତ୍ୟ ବିସ୍ତରସ୍ୟ ଚ। ଭଗବାନ କହୁଛନ୍ତି ଅନ୍ତସ୍ତେ, ସେ ମୁଁ ତମକୁ ବର୍ତ୍ତମାନ ମୋର କେତେ ବିଭୂତି କହିବି। ତାପରେ ଗୋଟିଏ ଶବ୍ଦ ବହୁତ ସୁନ୍ଦର ଭାବରେ ଏଠାରେ ପ୍ରଭୁପାଦ ଆମକୁ କହୁଛନ୍ତି, ପ୍ରଧାନତ୍ୟ, ପ୍ରଧାନତ୍ୟ କୁରୁଶ୍ରେଷ୍ଠ ନ୍ୟସ୍ତନ୍ତ ବିସ୍ତରସ୍ୟ। କହୁଛନ୍ତି ପରମ ପ୍ରିୟ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ତୁମକୁ ମୋର ବିଭୂତି ଯୋଉ ପ୍ରକାଶ କଥା କହିବି, କିନ୍ତୁ କେତେକ ଅତି ପ୍ରଧାନ ପ୍ରଧାନ ବିଷୟରେ କହିବି, କାରଣ ମୋର ବିଭବ ଅନନ୍ତ ଅଟେ। ଆମେ ଜାଣିଛୁ ଭଗବାନଙ୍କର ବିଭୂତି ଅନନ୍ତ। ତେଣୁ ଭଗବାନ କହୁଛନ୍ତି ମୋର କେତେ କେତେ ପ୍ରଧାନ ଯୋଉ ଜିନିଷ ଗୁଡିକ ତମର ଜାଣିବାର ଦରକାର, କାରଣ ସେ କହୁଛନ୍ତି ଯେ ତାଙ୍କର ବିଭୂତି ଅନନ୍ତ ଅଟେ, ଆମେ ଗୋଟିଏ ଅଂଶରେ ହିଁ ସବୁ ଗୁଡିକ ପ୍ରକାଶ। ତେଣୁ ସେ କହୁଛନ୍ତି ଏଇ ପ୍ରଧାନ ପ୍ରଧାନ ଯୋଉଟା ଅଛି ସେଇଗୁଡିକ ହିଁ ମୁଁ ତମକୁ କହିବି। ତେଣୁ ବର୍ତ୍ତମାନ ସେ ଆମକୁ କହିବାଟା ଆରମ୍ଭ କରିଛନ୍ତି ଯେ ପ୍ରଧାନ ପ୍ରଧାନ କୋଉଟା ଅଛି। ତେଣୁ ସେ କହୁଛନ୍ତି ଯେ ମାତାଜୀ ଦେଖାଯାଉଛି ନା ମାତାଜୀ? ଆଜ୍ଞା ମାତାଜୀ, କରେକ୍ଟ ଅଛି। ହରେ ଆଜ୍ଞା। ତାପରେ ସେ କହୁଛନ୍ତି ଯେ ଦ୍ୱିତୀୟ ନମ୍ବର, ସେ କହୁଛନ୍ତି ଯେ କାହିଁକି ସେ ପ୍ରଧାନ ପ୍ରଧାନ ବିଷୟରେ କହିବେ। ସେ ଜାଣିଛନ୍ତି ଯେ ନିର୍ବିଶେଷବାଦୀ ମାନେ ଏବଂ ବିଶ୍ୱ ଦେବତାବାଦୀ ମାନେ ଯୋଉମାନେ ସମସ୍ତେ ଏଇ ଆମେ ଯୋଉ ଭୂତ ପ୍ରକୃତିରେ ଅଛୁ, ଆମେ ମାନେ ସକ୍ଷମ ନହଉ ଭଗବାନଙ୍କ ବିଷୟରେ ଜାଣିବା ପାଇଁ, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ବୁଝିବା ପାଇଁ। ଏବଂ ଯେ ନିର୍ବିଶେଷବାଦୀ ମାନେ ଭାବନ୍ତି ନାହିଁ ଭଗବାନଙ୍କର ସାକାର ରୂପରେ ପୁରା ବିଶ୍ୱାସ କରନ୍ତି ନାହିଁ, ତେଣୁ ସେମାନେ ଭାବନ୍ତି ଯେ ଭଗବାନଙ୍କର କୌଣସି ଗୁଣ ନାହିଁ। ସେମାନେ ଜାଣିନାହାନ୍ତି ଯେ ଭଗବାନ ତ୍ରିଗୁଣର ଉର୍ଦ୍ଧ୍ୱରେ ବୋଲି, ତେଣୁ ସେମାନେ ଭାବନ୍ତି ଭଗବାନଙ୍କର ଗୁଣ ନାହିଁ। ତେଣୁ ଭଗବାନ କହୁଛନ୍ତି ସେମାନଙ୍କ ପାଇଁ ଯେ, ଏବଂ ଭୌତିକବାଦୀ ମାନେ ଯୋଉମାନେ ବୁଝିପାରିବେନି, ଯେଉଁମାନେ କେବଳ ଭାବିବେ ଯେ ବିଶ୍ୱରୂପ ହିଁ ସବୁ କିଛି, ବିଶ୍ୱରୂପରେ ସମସ୍ତଙ୍କୁ ଦର୍ଶନ କରନ୍ତି। ତେଣୁ ଭଗବାନ କଣ କରିଛନ୍ତି, ତାଙ୍କର ପ୍ରକାଶରେ ସମସ୍ତ ଦେବଦେବୀ ସବୁ ଜଗତ ସମସ୍ତ ଜିନିଷ ହିଁ ତାଙ୍କର ହିଁ ପ୍ରକାଶରେ ଅଛି। ତେଣୁ ସେଇ ତାଙ୍କ ପ୍ରକାଶରେ ବିଚ୍ଛୁରିତ ହେଉଥିବା ଯୋଉ ତାଙ୍କର ପ୍ରକାଶରେ ସମସ୍ତଙ୍କୁ ଆମେ ଦେଖିପାରିବା, ଜାଣିପାରିବା, ତେଣୁ ସେ ତାଙ୍କର ବିଭୂତି ବିଷୟରେ କହୁଛନ୍ତି। ବର୍ତ୍ତମାନ 20 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ମତେ ଟିକେ ଆଜ୍ଞା, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ ଅହମ ଆଦିଶ୍ଚ ମଧ୍ୟମ ଚ ଭୂତାନାମ ଅନ୍ତ ଏବ ଚ। ସେ କହୁଛନ୍ତି, ଭଗବାନ କହୁଛନ୍ତି, ହେ ଗୁଡ଼ାକେଶ, ମୁଁ ସମସ୍ତ ଜଗତର ହୃଦୟରେ ଥିବା ଆତ୍ମା ଅଟେ। ମୁଁ ସମସ୍ତ ପ୍ରାଣୀର ମଧ୍ୟ ଆଦି ମଧ୍ୟ ଅଟେ, ଆଦି ଅଟେ, ମଧ୍ୟ ଅଟେ ଏବଂ ଅନ୍ତ ମଧ୍ୟ ଅଟେ। ଏଠାରେ ଭଗବାନ କହୁଛନ୍ତି ଯେ ସେ କିଭଳି ପ୍ରଥମରେ ସେ କହିଛନ୍ତି, ଆଗରୁ ଆମେ କାଲି ଶୁଣି ଦେଖିଥିଲେ ଯେ ଭଗବାନ କହୁଛନ୍ତି ଯେ ଅହଂ ସର୍ବସ୍ୟ ପ୍ରଭବ। ତାହେଲେ ସେ କହିଛନ୍ତି ଯେ ମୁଁ ସବୁଥିର ଆରମ୍ଭରେ ଅଛି ଏବଂ ମୁଁ ମୋ ଠାରୁ ସମସ୍ତେ ଜାତ ହେଇଛନ୍ତି। ସେ କହିଛନ୍ତି, ଆମେ ଦେଖିଛୁ ଗୋଟିଏ ଜ୍ଞାନ ବିଜ୍ଞାନ ସପ୍ତମ ଯୁଗରେ ମଧ୍ୟ, ସପ୍ତମ ଅଧ୍ୟାୟରେ ମଧ୍ୟ ଭଗବାନ କହିଛନ୍ତି ଷଷ୍ଠ ନମ୍ବର ଶ୍ଲୋକରେ, ମୋ ଠାରୁ ସମସ୍ତେ ଯେତେ ଯୋନି ଅଛି, ଯେତେ ଭୂତ ଅଛନ୍ତି, ସମସ୍ତେ ମୋ ଠାରୁ ଜାତ ହେଇଛନ୍ତି, ମୋ ଠାରୁ ଏବଂ ମୋ ଠାରେ ଲୀନ ମଧ୍ୟ ହେଇଯାଇଛନ୍ତି। ଠିକ ସେଇଭଳି ଭଗବାନ ବର୍ତ୍ତମାନ ମଧ୍ୟ କହୁଛନ୍ତି ଯେ ମୁଁ ସମସ୍ତଙ୍କର ଆଦି ମଧ୍ୟ ଅଟେ, ଆଦି ଅଟେ, ମଧ୍ୟ ଅଟେ, ଅନ୍ତ ଅଟେ। ତାହେଲେ ଭଗବାନ ଯୋଉ କହିଲେ ଏଇଠି ଆଉ ଗୋଟେ ଜିନିଷ କହୁଛନ୍ତି, ଅର୍ଜୁନଙ୍କୁ ସେ ସମ୍ବୋଧନ କରିଛନ୍ତି ଗୁଡାକେଶ ବୋଲି। ଗୁଡାକେଶର ଅର୍ଥ ହଉଛି, ଗୁଡାକେଶ ଅର୍ଥ ଯୋଉ ଯିଏ ପ୍ରକୃତିରେ ନିଦ୍ରାକୁ ଜୟ କରେ। ଭଗବାନ ଦେଖିଛନ୍ତି ଅର୍ଜୁନ ପୁରା ଇନ୍ଦ୍ରିୟ ଜୟୀ ଥିଲେ, ସେ ନିଦ୍ରାକୁ ଜୟ କରିଥିଲେ। ଏବଂ ଆମେ ଗୋଟେ କ୍ଲାସରେ ଶୁଣିଥିଲି ଯେ ଅର୍ଜୁନ ନିଦ୍ରା ଏଭଳି ଭାବରେ ଜୟ କରିଥିଲେ, ଥରେ ମାତା ରୁକ୍ମିଣୀ ଏବଂ ନାରଦ ଋଷି, ଦେବର୍ଷି ନାରଦ ଆସି ତାଙ୍କୁ ଦେଖିଥିଲେ ସେ ଶୋଇଛନ୍ତି ଏବଂ ସୁପ୍ତ ଅବସ୍ଥାରେ ମଧ୍ୟ, ଶୋଇଥିବା ମଧ୍ୟ ତାଙ୍କର ପ୍ରତି ଲୋମ ଉପରୁ କୃଷ୍ଣ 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 ହୋଇ ଶବ୍ଦ ହଉଥାଏ। ତେଣୁ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ପ୍ରକୃତିରେ ଅର୍ଜୁନ ଯେ ଗୁଡାକେଶ ନିଦ୍ରା ଯାଇ ସେମାନେ ଭାବିଲେ। ଏଠାରେ ଆଉ ଗୋଟେ ଅର୍ଥ ଅଛି ଯେ ପ୍ରଭୁପାଦ ଆମକୁ କହୁଛନ୍ତି ସୁନ୍ଦର ଭାବରେ, ଗୁଡାକେଶ ଅର୍ଥ କେବଳ ଯେ ନିଦ୍ରାକୁ ଜୟ କରିଛନ୍ତି ଅର୍ଜୁନ ତାହା ନୁହେଁ, ସେ ସମସ୍ତ ଇନ୍ଦ୍ରିୟକୁ ମଧ୍ୟ ଜୟ କରିଛନ୍ତି। କୋଉ ଇନ୍ଦ୍ରିୟ? ଯୋଉ ଅଜ୍ଞାନ ଅନ୍ଧକାରରେ ଇନ୍ଦ୍ରିୟକୁ ଜୟ କରିଛନ୍ତି, ତାରି ଉପରେ ଅଛନ୍ତି। ଯୋଉମାନେ ଆମେ ଇନ୍ଦ୍ରିୟ ଅଧୀନରେ ଅଛୁ, ଅଜ୍ଞାନ ଅନ୍ଧକାରରେ ଅଛୁ, ଆମେ ତାଙ୍କର ବିଭୂତି ବିଷୟରେ ବୁଝିପାରିବା ନାହିଁ। ତେଣୁ ସେଇ ଅର୍ଜୁନଙ୍କୁ ସେଇ ତାଙ୍କର ବିଭୂତି ବିଷୟରେ ବୁଝେଇବାକୁ ଯାଉଛନ୍ତି ଏବଂ ସେ କହୁଛନ୍ତି ଅହମ୍ ଆତ୍ମା, ମୁଁ ହଉଛି ଆତ୍ମା। କାହାର? ମୁଁ ଅହମ୍ ଆତ୍ମା ଗୁଡାକେଶ, ମୁଁ ସମସ୍ତ ଜଗତର, ସମସ୍ତଙ୍କ ପ୍ରାଣୀର ଏବଂ ସମସ୍ତଙ୍କର ଆତ୍ମା ଅଟେ। କିଭଳି ସେ ଆତ୍ମା ହେଲେ? ଭଗବାନ ସୃଷ୍ଟି କରିଛନ୍ତି, ଆମ ସୃଷ୍ଟିକର୍ତ୍ତା ହେଉଛନ୍ତି ସେ। ଯେତେବେଳେ ସୃଷ୍ଟି ଆରମ୍ଭ କଲେ ସେ ଭଗବାନ ତାଙ୍କର ବିସ୍ତୃତାଂଶରେ ଆମେ କାଲି ଆଲୋଚନା କରିଥିଲେ, ଭଗବାନଙ୍କର ଗୋଟେ ଫାଷ୍ଟ ମୂଳ ବିସ୍ତୃତ ଅଂଶ ହଉଛନ୍ତି ବଳଦେବ। ବଳଦେବଙ୍କ ଠାରୁ ପୁଣି ଥରେ ଚତୁର୍ବିହ ଆସିଲେ, ଶଙ୍କର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଏବଂ ବାସୁଦେବ। ତାପରେ ପୁଣି ଥରେ ଶଙ୍କର୍ଷଣଙ୍କ ପାଖରୁ ନାରାୟଣ ଆସିଲେ, ନାରାୟଣଙ୍କ ପାଖରୁ ପୁଣି ଥରେ ଚତୁର୍ବିହ ଆସିଲେ, ଶଙ୍କର୍ଷଣ ଏବଂ ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଏବଂ ବାସୁଦେବ। ସେଇ ଶଙ୍କର୍ଷଣଙ୍କ ପାଖରୁ ବର୍ତ୍ତମାନ ଭଗବାନଙ୍କର ବିସ୍ତୃତ ଅଂଶ ଆରମ୍ଭ ହେଲେ କାରଣୋଦକ ସାଇ ବିଷ୍ଣୁ ବା ମହାବିଷ୍ଣୁ। ସେଇ ମହାବିଷ୍ଣୁ ଯେତେବେଳେ ସେ ମହତତ୍ଵରେ ସେ ପ୍ରକୃତି ଭିତରେ ଭୂତ ପ୍ରକୃତି ସୃଷ୍ଟି କଲେ ଏବଂ ଭୂତ ପ୍ରକୃତି ଭିତରକୁ ଯାଇ ସେ ତାଙ୍କୁ ନିକ୍ଷେପ କଲେ, ଦୃଷ୍ଟି ନିକ୍ଷେପ ଫଳରେ ଉଦ୍ବେଳନ ହେଲା ଏବଂ ସୃଷ୍ଟି ହେଲା। ତେଣୁ ତାପରେ ଭଗବାନ କଣ କରୁଥିଲେ, ସେଇ ମହାବିଷ୍ଣୁ କଣ କଲେ, ସମସ୍ତ ତାଙ୍କର କାରଣୋଦକ ସାଇ ବିଷ୍ଣୁ କାରଣୋଦକ ଜଳରେ ଶୋଇଛନ୍ତି ଏବଂ ତାଙ୍କର ପ୍ରତି ଲୋମକୂପରୁ ଅସଂଖ୍ୟ ଅସଂଖ୍ୟ ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଏବଂ ସେଇ ବ୍ରହ୍ମାଣ୍ଡରେ ଯେହେତୁ ସେ ବ୍ରହ୍ମାଣ୍ଡରେ ପୁଣି ଥରେ ସେ ପ୍ରବେଶ କରିଛନ୍ତି, ତେଣୁ ସେ ହଉଛନ୍ତି ଆତ୍ମା। ସେ ପ୍ରତି ବ୍ରହ୍ମାଣ୍ଡରେ ପ୍ରବେଶ କରିଛନ୍ତି ଗର୍ଭୋଦକ ସାଇ ବିଷ୍ଣୁ ଭାବରେ ଏବଂ ସେ ସମସ୍ତ ବ୍ରହ୍ମାଣ୍ଡରେ ପ୍ରବେଶ କରି ପୁଣି ତାଙ୍କ ଠାରୁ ସମଗ୍ର ସୃଷ୍ଟି ହେଇଛି, ଯିଏକି ଦ୍ୱିତୀୟ ସ୍ରଷ୍ଟା ହିସାବରେ ବ୍ରହ୍ମା ସେଠି ଜାତ ହେଇଛନ୍ତି ଏବଂ ବ୍ରହ୍ମା ସମସ୍ତ ଜୀବ ସୃଷ୍ଟି କରିଛନ୍ତି। ତାପରେ ପୁଣି କଣ କରିଛନ୍ତି, ଗର୍ଭୋଦକ ସାଇ ବିଷ୍ଣୁ ପୁଣି ଥରେ କ୍ଷୀରୋଦକ ସାଇ ବିଷ୍ଣୁ ରୂପରେ ସମସ୍ତ ଯେତେ ସୃଷ୍ଟି କରିଛନ୍ତି, ତାଙ୍କର ଯେତେ ଜୀବ ସୃଷ୍ଟି ହେଇଛନ୍ତି ସମସ୍ତଙ୍କ ଅଣୁ ପରମାଣୁ ସବୁ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ସେ ହଉଛନ୍ତି ପରମାତ୍ମା। ସମସ୍ତଙ୍କ ହୃଦୟରେ ପ୍ରବେଶ କରିକି ସେ ପରମାତ୍ମା ରୂପରେ ସମଗ୍ର ସୃଷ୍ଟିକୁ ପାଳନ କରିଛନ୍ତି। ତେଣୁ ଯେତେବେଳେ ମହାବିଷ୍ଣୁ ଆଦି ଅଛନ୍ତି, ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେ ଅହମ୍ ଆଦି, ତାପରେ ତାଙ୍କୁ ପାଳନ କରିଛନ୍ତି କିଏ? ପରମାତ୍ମା ରୂପରେ କ୍ଷୀରୋଦକ ସାଇ ବିଷ୍ଣୁ ପାଳନ କରିଛନ୍ତି। ଏବଂ ଯେତେବେଳେ ବ୍ରହ୍ମାଙ୍କର ଗୋଟେ ଦିବସ ଶେଷ ହେଇଯାଏ, ରାତିରେ ଗୋଟେ କଳ୍ପ ଶେଷରେ ସମଗ୍ର ସୃଷ୍ଟି ରାତିରେ ବ୍ରହ୍ମା ସହିତ ସମସ୍ତେ ଯାଇକି ତାଙ୍କ ପାଖରେ ବିଶ୍ରାମ ନିଅନ୍ତି, ତା ପାଖରେ ଗର୍ଭୋଦକ ସାଇ ବିଷ୍ଣୁଙ୍କ ପାଖରେ। ତେଣୁ ଗର୍ଭୋଦକ ସାଇ ବିଷ୍ଣୁଙ୍କ ପାଖରେ ଆମେ ସମସ୍ତେ, ସେ କହୁଛନ୍ତି ମୁଁ ଶେଷ ମଧ୍ୟ, ତେଣୁ ସେ କହୁଛନ୍ତି ମୁଁ ଆଦି, ମୁଁ ମଧ୍ୟ ଏବଂ ମୁଁ ଅନ୍ତ ମଧ୍ୟ ଅଟେ। ବର୍ତ୍ତମାନ ଆମେ 21 ନମ୍ବର ଶ୍ଲୋକକୁ ଯିବା। ତାପରେ ଭଗବାନ ଆରମ୍ଭ କରିଛନ୍ତି ତାଙ୍କର ବିଭୂତି ବିଷୟରେ କହିବାଟା। ସେ କହିଛନ୍ତି କାହା କାହା ପାଖରେ ସେ ଅଛନ୍ତି, ଆଉ ସେ ଯୋଉ କିଛି କିଛି ବିଭୂତି କହିବେ, ପ୍ରଧାନ ପ୍ରଧାନ ବିଭୂତି କହିବେ, ସେ ବିଷୟରେ ଆରମ୍ଭ କରିଛନ୍ତି। ଆଦିତ୍ୟାନାମ ଅହಂ ବିଷ୍ଣୁର ଜ୍ୟୋତିଷାମ ରବି ଅଂଶୁମାନ ମରିଚିର ମରୁତମସ୍ମି ନକ୍ଷତ୍ରାଣାମ୍ ଅହଂ ଶଶି। ସେ କହୁଛନ୍ତି, ଆଦିତ୍ୟ ମାନଙ୍କ ମଧ୍ୟରେ ମୁଁ ହଉଛି ବିଷ୍ଣୁ ଏବଂ ଜ୍ୟୋତିଷ୍କ ମାନଙ୍କ ମଧ୍ୟରେ ମୁଁ ହଉଛି ସୂର୍ଯ୍ୟ ଏବଂ ମରୁତ ମାନଙ୍କ ମଧ୍ୟରେ ମୁଁ ହଉଛି ମରିଚି ଏବଂ ନକ୍ଷତ୍ର ମାନଙ୍କ ମଧ୍ୟରେ ମୁଁ ହଉଛି ଶଶୀ। ଏଇଠି ଆମେ ଦେଖିବା, ଭଗବାନ କହୁଛନ୍ତି, ମୁଁ ଆଦିତ୍ୟ ମାନଙ୍କ ମଧ୍ୟରେ ବିଷ୍ଣୁ ଅଟେ। ଦ୍ୱାଦଶ ଆଦିତ୍ୟ ଅଛନ୍ତି। କଶ୍ୟପ ମୁନି ଅଦିତି ଏବଂ ଦିତି, ତାଙ୍କର ଦକ୍ଷ ମାନଙ୍କର କନ୍ୟା ମାନଙ୍କୁ ବିବାହ କରିଥିଲେ। ଜଣେ ହଉଛନ୍ତି ଦିତି, ଜଣେ ହଉଛନ୍ତି ଅଦିତି। ଅଦିତି ମାନଙ୍କର ଯୋଉ ପୁତ୍ର ମାନେ, ତାଙ୍କୁ ଆଦିତ୍ୟ କହିଲେ। ଦ୍ୱାଦଶ ଆଦିତ୍ୟ ଅଛନ୍ତି ଏବଂ ଦ୍ୱାଦଶ ଆଦିତ୍ୟ ମଧ୍ୟରେ ବିଷ୍ଣୁ ହଉଛନ୍ତି ପ୍ରଧାନ। ତେଣୁ ସେ କହୁଛନ୍ତି ଯେ ମୁଁ ଆଦିତ୍ୟ ମାନଙ୍କ ମଧ୍ୟରେ ବିଷ୍ଣୁ ଅଟେ ଏବଂ ସମସ୍ତ ଲୋକରେ ଯୋଉ ଜ୍ୟୋତି ଆମେ ପାଇଥାଉ, ଜ୍ୟୋତିଷ୍କ ମାନେ ଯୋଉ ଜ୍ୟୋତି ବିଚ୍ଛୁରିତ କରନ୍ତି, ତାଙ୍କ ଜ୍ୟୋତି ସାହାଯ୍ୟରେ ଭଗବାନଙ୍କ ପାଖରୁ ଯୋଉ ବ୍ରହ୍ମ ଜ୍ୟୋତି ଆସିଛି, ସେଇ ଜ୍ୟୋତି ହିଁ ବିଚ୍ଛୁରିତ ହେଇଛି ସୂର୍ଯ୍ୟଙ୍କ ପାଖକୁ, ଚନ୍ଦ୍ରଙ୍କ ପାଖକୁ। ସୂର୍ଯ୍ୟ ସେଇ ଜ୍ୟୋତି ସାହାଯ୍ୟରେ ସମଗ୍ର ସୃଷ୍ଟିକୁ ପ୍ରକାଶ କରିଛନ୍ତି। ତେଣୁ ଭଗବାନ କହୁଛନ୍ତି, ସୂର୍ଯ୍ୟ ମୋର ଆଖି ସଦୃଶ କହନ୍ତି। ସୂର୍ଯ୍ୟ ହୁଅନ୍ତି, ଆମେ ଦେଖୁ, ମାନେ କିଭଳି ଭାବରେ ଆମେ ଜାଣିବା ସୂର୍ଯ୍ୟ ଭଗବାନଙ୍କର ଚକ୍ଷୁ? ଯେତେବେଳେ ଆମେ ସକାଳୁ ଉଠିକି ଫାଷ୍ଟ ଜିନିଷ ଆମେ ଦେଖିଛୁ ଯେ ଯୋଉ ଜିନିଷ ପ୍ରକାଶ ହଉଛି, ଯୋଉ ଯାହାକୁ ଆମେ ଦେଖୁଛୁ ଭଗବାନଙ୍କର ଅଂଶ ବୋଲି, ଫାଷ୍ଟ ଆମେ ଯେତେବେଳେ ସକାଳୁ ଉଠିକି ସୂର୍ଯ୍ୟୋଦୟ ଦେଖୁ, ସୂର୍ଯ୍ୟଙ୍କୁ ଦେଖୁ, ତାଙ୍କୁ ଆମେ ପ୍ରଣାମ ଜଣାଉ। କିଭଳି ଭାବରେ ସେ ହଉଛନ୍ତି ଭଗବାନଙ୍କର ଅଂଶ, ଭଗବାନଙ୍କର ଚକ୍ଷୁ ସଦୃଶ। ତେଣୁ ସୂର୍ଯ୍ୟ, ଜ୍ୟୋତିଷ ମାନଙ୍କ ଭିତରେ ସେ ହଉଛନ୍ତି ସୂର୍ଯ୍ୟ ଏବଂ ସେ ମରିଚି, ପବନ ବାୟୁ ଭିତରେ ସେ ହଉଛନ୍ତି ମରିଚି ସଦୃଶ, ଯିଏ ସମଗ୍ର ପବନ ଭାବରେ ସବୁଆଡେ ବିଚ୍ଛୁରିତ ହେଇଛନ୍ତି ଏବଂ ପ୍ରକାଶିତ ହେଇଛନ୍ତି। ସର୍ବତ୍ର ସେ ବ୍ୟାପ୍ତ ଅଛନ୍ତି। ତାପରେ ସେ କହୁଛନ୍ତି ଯେ ଶଶୀ, ସେ ଚନ୍ଦ୍ର, ଯେତେ ନକ୍ଷତ୍ର ଅଛନ୍ତି, ସେମାନଙ୍କ ମଧ୍ୟରେ ସେ ହଉଛନ୍ତି ଶଶୀ ବା ଚନ୍ଦ୍ର ଅଟନ୍ତି। ବର୍ତ୍ତମାନ ଆମେ ଯିବା 22 ନମ୍ବର ଶ୍ଲୋକ। ସେ କହୁଛନ୍ତି, ବେଦାନାମ ସାମ ବେଦୋସ୍ମି ଦେବ ଦେବାନାମ ଅସ୍ମି ବାସବଃ ଇନ୍ଦ୍ରିୟାଣାମ ମନଶ୍ଚାସ୍ମି ଭୂତାନାମ ଅସ୍ମି ଚେତନା। କହୁଛନ୍ତି ସାମବେଦ। ଏଇଠି କୋଉ କୋଉ ବେଦ ଅଛି, ସେ ବିଷୟରେ ଭଗବାନ ତାପରେ କହୁଛନ୍ତି ଯେ ସେ ବେଦ ମାନଙ୍କ ଭିତରେ ମୁଁ ହଉଛି ସାମବେଦ, ଯୋଉଟା କି ପ୍ରଧାନ ଅଟେ ଏବଂ ଚେତନା ଏବଂ ଦେବତା ମାନଙ୍କ ମଧ୍ୟରେ ସେ ହଉଛନ୍ତି ଇନ୍ଦ୍ର ଏବଂ ସେ ହଉଛନ୍ତି ତା ମଧ୍ୟରେ ଦେଖାଯାଉନି ଆଜ୍ଞା। ଦେବତା ମାନଙ୍କ ମଧ୍ୟରେ ସେ ସାମବେଦ, ସରି, ବେଦ ମାନଙ୍କ ମଧ୍ୟରେ ସେ ସାମବେଦ, ଦେବତା ମାନଙ୍କ ମଧ୍ୟରେ ସେ ଇନ୍ଦ୍ର ଏବଂ ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ସେ ହଉଛନ୍ତି ମନ, ମନ ଚାସ୍ମି କହୁଛନ୍ତି ଏବଂ ଜୀବ ମାନଙ୍କ ମଧ୍ୟରେ ଚେତନା। ତେଣୁ ଜଡ଼ ପଦାର୍ଥ ଏବଂ ଜୀବନ୍ତ ପ୍ରାଣୀ ମାନଙ୍କ ମଧ୍ୟରେ ଏହି ପାର୍ଥକ୍ୟ ଯେ ଜୀବଠାରେ ଯେପରି ଚେତନା ଶକ୍ତି ଅଛି, ଜଡ଼ ବସ୍ତୁରେ ସେପରି ନାହିଁ। ତେଣୁ ଏହି ଚେତନା ଶକ୍ତି ପ୍ରଧାନ ଏବଂ ସନାତନ ଅଟେ। ତେଣୁ ସେ କହିଛନ୍ତି ଯେ ଜଡ଼ ବସ୍ତୁର ସଂଯୋଗ ଦ୍ଵାରା ଚେତନା ଉତ୍ପତ୍ତି ହୋଇନପାରେ। ଏଠାରେ ଭଗବାନ କହୁଛନ୍ତି ଯେ ସାମବେଦ ହଉଛି ପ୍ରଧାନ ବେଦ ଏବଂ ସାମବେଦରେ ସେ ତେଣୁ ଯୋଉ ଯୋଉ ଜିନିଷ ପ୍ରଧାନ ଏବଂ ଯୋଉ ଯୋଉ ଜିନିଷ ସବୁଠାରୁ ସୁନ୍ଦର, ସେ ସେଇମାନେ ତାଙ୍କୁ ରିପ୍ରେଜେଣ୍ଟ କରନ୍ତି ବା ପ୍ରତିନିଧିତ୍ୱ କରନ୍ତି। ତେଣୁ ସେ ହଉଛି କହୁଛନ୍ତି, ମୁଁ ହଉଛି ବେଦ ମାନଙ୍କ ମଧ୍ୟରେ ସାମବେଦ ଏବଂ ଦେବତା ମାନଙ୍କ ମଧ୍ୟରେ ଯିଏ ସ୍ୱର୍ଗ ଦେବତା ମାନଙ୍କର ରାଜା ବା ରାଜନୀତି କରନ୍ତି, ପାଳନ କରନ୍ତି, ଯାହାକୁ ପାଳନ କରିବା ପାଇଁ ଦାୟିତ୍ୱ ଦିଆଯାଉଛି, ଇନ୍ଦ୍ର। ଏବଂ ଆମେ ଜାଣିଛୁ, ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ଆମର ପଞ୍ଚେନ୍ଦ୍ରିୟ ଅଛି ଏବଂ ପାଞ୍ଚଟି ଆମର ଇନ୍ଦ୍ରିୟ, ଆମ ଯୋଉ ଗ୍ରାହ୍ୟ ଇନ୍ଦ୍ରିୟ ଅଛି, ଯୋଉଟା ଆମର ଜ୍ଞାନେନ୍ଦ୍ରିୟ ଅଛି, ପାଞ୍ଚଟି କର୍ମେନ୍ଦ୍ରିୟ ଅଛି ଏବଂ ମନ ଅଛି। ତେଣୁ ସମସ୍ତଙ୍କ ଭିତରେ ମନ ହଉଛି ମୋଷ୍ଟ ପାୱାରଫୁଲ ବା ସବୁଠାରୁ ଶକ୍ତି। ମନ ଯଦି ଆମକୁ ଯାହା କହିଲା, ଆମେ ସେଇ କାମ କରୁ। ତେଣୁ ମନ ହଉଛି ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ପ୍ରଧାନ। କୋଉଠି ଭଗବାନ କହିଛନ୍ତି ଯେ ମମୈବାଂଶେ ଜୀବ ଲୋକେ ଜୀବଭୂତଃ ସନାତନ ମନଃଷଷ୍ଠ୍ୟନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମନ ଦ୍ଵାରା ସେ ମନ ସହିତ ଅନ୍ୟ ଇନ୍ଦ୍ରିୟ ମାନଙ୍କ ସହିତ କିଏ କଣ କରୁଛି, ମୋର ଯୋଉ ଜୀବ, ମୋର ସନାତନ ଅଂଶ, ସେ ସବୁବେଳେ କଣ କରୁଛି? ପ୍ରକୃତି ସହିତ ସଂଘର୍ଷ କରୁଛି। ଏଇଠାରେ ତାପରେ ପୁଣି ଭଗବାନ କହୁଛନ୍ତି, ଜୀବ ମାନଙ୍କ ମଧ୍ୟରେ ମୁଁ ଚେତନା। ଆମେ ଜାଣିଛେ, ଭଗବାନ ହିଁ ଚେତନା ଅଟନ୍ତି, ଆତ୍ମା ଅଟନ୍ତି। ଯଦି ଚେତନା ନଥିବ, ତାହେଲେ ଶରୀରର କୌଣସି ମୂଲ୍ୟ ନାହିଁ। ଶରୀର, ଜଡ଼ ଶରୀରରେ ଚେତନା। ଚେତନା କଣ? ଯୋଉ ଯାହା ସାହାଯ୍ୟରେ ଆମେ କୌଣସି ଜିନିଷର ଅନୁଭବ କରିପାରୁ, ସ୍ପର୍ଶ ହେଇଥାଏ ଯାହା କିମ୍ବା ଆମ ଇନ୍ଦ୍ରିୟ ଗୁଡିକ ଯାହା ଅନୁଭବ କରିପାରେ ଯାହା ସାହାଯ୍ୟରେ, ସେଇଗୁଡିକ ହଉଛି ସେ, ତାହା ହଉଛି ଚେତନା। ଏବଂ ଭଗବାନ କହୁଛନ୍ତି ମୁଁ ହଉଛି ଚେତନା। ଭଗବାନ ଯଦି ନଥିବେ ବା ଚେତନା ଯଦି ନଥିବ, ତାହେଲେ ଆମ ମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ତେଣୁ ସେ ଚେତନା ଅଟନ୍ତି। ତାପରେ ଆମେ ଶ୍ଲୋକ 23କୁ ଯିବା। ରୁଦ୍ରାଣା ଶଙ୍କରାଶ୍ଚସ୍ମି ବିତ୍ତସୋ ଯକ୍ଷ ରାକ୍ଷସମ୍ ବସୁନାମ ପାବକଶ୍ଚାସ୍ମି ମେରୁ ଶିକ୍ଷରିଣାମ ଅହମ୍। ସେ କହୁଛନ୍ତି ଆମର ଯେମିତି ଦ୍ୱାଦଶ ଆଦିତ୍ୟ ଥିଲେ, ଠିକ ସେଭଳିଆ ବ୍ରହ୍ମା ସୃଷ୍ଟି କରିଛନ୍ତି ଶିବଙ୍କୁ। ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ, ପ୍ରଥମରେ ଯେତେବେଳେ ଚାରି କୁମାରଙ୍କୁ ସୃଷ୍ଟି କଲେ, ଚାରି କୁମାରଙ୍କୁ କହିଲେ, ବ୍ରହ୍ମାଙ୍କର ସୃଷ୍ଟି କରିବାର ମୂଳ ଉଦ୍ଦେଶ୍ୟ ହିଁ ଥିଲା ଯେ ସୃଷ୍ଟି ସର୍ଜନା ପାଇଁ ତାଙ୍କୁ ଭଗବାନ ଆଦେଶ ଦେଇଥିଲେ। ତାପରେ ସେ ଯେତେବେଳେ ଚତୁଷ୍କୁମାରଙ୍କୁ କହିଲେ ଯାଇକି ସୃଷ୍ଟି ସର୍ଜନା କର, ସେମାନେ କହିଲେ ଆମେ ସୃଷ୍ଟି ସର୍ଜନା ପାଇଁ ଆମର ଉଦ୍ଦେଶ୍ୟ ନୁହେଁ, ଆମେ ଭଗବାନଙ୍କର ସେଟା ପାରମାର୍ଥିକ, ଆମେ ଭଗବାନଙ୍କର ପୂଜା କରିବୁ, ଧ୍ୟାନ କରିବୁ। ସେ ଚାଲିଗଲେ। ସେଇ ସମୟରେ ବ୍ରହ୍ମା ସେ କଣ କଲେ, ତାଙ୍କୁ କ୍ରୋଧ ଆସିଲା, କିନ୍ତୁ ସେ କ୍ରୋଧ ପ୍ରକାଶ କରିନାହାନ୍ତି। ତାଙ୍କର ଯୋଉ କ୍ରୋଧର ଭାବଟା ତାହା ତାଙ୍କ ଭ୍ରୁ ଦ୍ଵାରା ସେଟା ପ୍ରକାଶ ହେଇ ରୁଦ୍ର ରୂପରେ ପ୍ରକାଶିତ ହେଲା। ରୁଦ୍ରଙ୍କୁ ସେ କହିଲେ, ରୁଦ୍ର କହିଲେ କଣ କରିବି? ରୁଦ୍ରଙ୍କୁ ସେ କହିଲେ ସୃଷ୍ଟି ସର୍ଜନା ପାଇଁ। ଯେତେବେଳେ ରୁଦ୍ର ସୃଷ୍ଟି ସର୍ଜନା ପାଇଁ ଗଲେ, ସେତେବେଳେ ସେ ଦେଖିଲେ ତାଙ୍କର ବହୁତ ରୁଦ୍ର ମାନେ ଭୟଙ୍କର ରୁଦ୍ର, 11ଟି ରୁଦ୍ର ସୃଷ୍ଟି ହେଲେ ଏବଂ ସେମାନେ ପୃଥିବୀରେ ତାଣ୍ଡବ ଲୀଳା ଆରମ୍ଭ କଲେ। ତେଣୁ ସେ ପୁଣି ଥରେ ସେମାନଙ୍କୁ ଭଗବାନ କହିଲେ ଯେ ଶିବଙ୍କୁ ତମେ ଯାଇକି ଏଇ ସୃଷ୍ଟି ସର୍ଜନା ତୁମର ନୁହେଁ, ତୁମେ ଯାଇକି ତପସ୍ୟା। ତାପରେ ତାହେଲେ ଏଇ ରୁଦ୍ର ମାନଙ୍କ ଭିତରେ 11 ଯୋଉ ରୁଦ୍ର ଅଛନ୍ତି, ରୁଦ୍ରଙ୍କ ମଧ୍ୟରେ ସେ ହଉଛନ୍ତି ଶଙ୍କର ଶିବ। ତାପରେ ବିତ୍ତସ ଯକ୍ଷ ରାକ୍ଷସ, ବିତ୍ତସ ଅର୍ଥ କୁବେର, ଯେ ଧନର ଅଧିକାରୀ ଅଟନ୍ତି। ତାଙ୍କୁ ସମଗ୍ର ଦେବତା ମାନଙ୍କର ସେ ହଉଛନ୍ତି ଧନର ରକ୍ଷକ ଏବଂ ଯକ୍ଷ ରାକ୍ଷସ ସେ ହଉଛନ୍ତି ଯକ୍ଷପୁରର ଅଧିକାରୀ। ତେଣୁ ଯକ୍ଷ ରାକ୍ଷସଙ୍କ ଭିତରେ ସେ ହଉଛନ୍ତି ଭଗବାନ ହଉଛନ୍ତି କୁବେର। ବସୁନା ପବକ ଚାସ୍ମି, ତାପରେ କହୁଛନ୍ତି ଅଷ୍ଟବସୁ ଆମର ଅଛନ୍ତି। ଯେଭଳି ଆମର ଦ୍ୱାଦଶ ଆଦିତ୍ୟ ହେଲେ, ଏକାଦଶ ରୁଦ୍ର ହେଲେ, ଅଷ୍ଟବସୁ ଅଛନ୍ତି। ତାଙ୍କ ଭିତରେ ପବକ ହଉଛନ୍ତି ଅଗ୍ନି, ଅଗ୍ନି ହଉଛନ୍ତି ଶ୍ରେଷ୍ଠ ଏବଂ ସେ କହୁଛନ୍ତି ଅଗ୍ନି ମତେ ମତେ ରିପ୍ରେଜେଣ୍ଟ କରନ୍ତି ବା ପ୍ରତିନିଧିତ୍ୱ କରନ୍ତି। ମେରୁ ଶିଖରେ ନମଃ। ତାପରେ ପର୍ବତ ମାନଙ୍କ ମଧ୍ୟରେ ମୁଁ ହଉଛି ମେରୁ ପର୍ବତ। ତାପରେ ଆମେ ନେକ୍ସଟ ଯିବା 24 ନମ୍ବର। ପୁରୋଧାଶ୍ଚ ମୁଖ୍ୟମ୍ ମା ବିଦ୍ଧି ପାର୍ଥ ବୃହସ୍ପତିମ୍ ସେନାନାମ୍ ଅହಂ ସ୍କନ୍ଧ ସରସାମସ୍ମି ଜାଗରଃ। ପୁରୋଧଂସା ଚ ମୁଖ୍ୟମ୍ ମା ବିଦ୍ଧି ପାର୍ଥ ବୃହସ୍ପତିମ୍। ସେ କହୁଛନ୍ତି ଯେ ମୁଁ ହଉଛି କାହା ଭିତରେ, ହେ ଅର୍ଜୁନ, ପୁରୋହିତ ମାନଙ୍କ ମଧ୍ୟରେ ମୋତେ ମୁଖ୍ୟ ରୂପେ କାହାର ଦେବତା, ଭକ୍ତିର ଦେବତା ବୃହସ୍ପତି ବୋଲି ଜାଣ। ସେନାପତିଙ୍କ ମାନଙ୍କ ମଧ୍ୟରେ ମୁଁ ହଉଛି ଯୁଦ୍ଧର ଦେବତା କାର୍ତ୍ତିକେୟ ଏବଂ ଜଳଧାରା ମାନଙ୍କର ମଧ୍ୟରେ ମୁଁ ହଉଛି ସାଗର। ତାହେଲେ ଆମେ ଏଇ ଯୋଉ ଜିନିଷ ଗୁଡିକ, ଏଇ ଯାହା ଯାହାକୁ ଭଗବାନ ପ୍ରକାଶ, ଯୋଉ ଭଗବାନଙ୍କ ବିଭୂତି ଯୋଉଟା, ସେମାନଙ୍କୁ ଦେଖିଲେ ଆମେ ଭଗବାନଙ୍କୁ ମନେ ପକେଇବା। କହୁଛନ୍ତି ଇନ୍ଦ୍ର ଯୋଉ ଭଳିଆ ଭାବରେ ଦେବତା ମାନଙ୍କର ରାଜା, ବୃହସ୍ପତି ହଉଛନ୍ତି ଦେବତା ମାନଙ୍କର, ଇନ୍ଦ୍ରଙ୍କର ସେ ହଉଛନ୍ତି ପୁରୋହିତ, ତେଣୁ ତାଙ୍କର ସେ ହଉଛନ୍ତି ଶ୍ରେଷ୍ଠ। ଏବଂ ସେନାପତି ଠିକ ସେଇଭଳିଆ ଦେବତା ମାନଙ୍କର ସେନାପତି ହଉଛନ୍ତି ଯୁଦ୍ଧ ରକ୍ଷକ ସେନାପତି ହଉଛନ୍ତି ଶିବ ପାର୍ବତୀଙ୍କର ପୁତ୍ର ସ୍କନ୍ଦ ବା କାର୍ତ୍ତିକେୟ, ସେ ହଉଛନ୍ତି ଯୁଦ୍ଧର ଦେବତା। ତାପରେ ଜଳାଧାରା ମାନଙ୍କ ମଧ୍ୟରେ ସାଗର, ଯେତେ ଜଳାଧାର ଅଛି ସବୁ ଭିତରେ ସେ ହଉଛନ୍ତି ସାଗର ହଉଛି ପ୍ରଧାନ, ତେଣୁ ସାଗର ବୃହତ୍ତମ ଅଟେ। ତେଣୁ କୃଷ୍ଣ କହୁଛନ୍ତି ଏସବୁର ପ୍ରତିରୂପ ତାଙ୍କର ମହାନତାର, ସେ ଯେ କେତେ ମହାନ ଆମେ ଏଇ ଜିନିଷ ଗୁଡାକ ଦେଖିକି ଆମେ ଜାଣିପାରିବା। ନେକ୍ସଟ ଯିବା 25। ମହର୍ଷିଣାମ ଭୃଗୁର ଅହମ୍ ହିରମ ଅସ୍ମେକମ ଅକ୍ଷରମ ଯଜ୍ଞାନାମ ଜପ ଯଜ୍ଞସ୍ମି ସ୍ଥାବରାଣାମ ହିମାଳୟ। ଭଗବାନ କହୁଛନ୍ତି ଯେ ମହର୍ଷି ମାନଙ୍କ ମଧ୍ୟରେ ମୁଁ ଭୃଗୁ ଅଟେ, ଧ୍ୱନି ତରଙ୍ଗ ମଧ୍ୟରେ ମୁଁ ଦିବ୍ୟ କଣ ପ୍ରଣବ ଅଟେ, ଏବଂ ମୁଁ ଭଗବାନଙ୍କର ଜପ ଯେତେ ଯଜ୍ଞ ଅଛି ସେଇ ଯଜ୍ଞ ମାନଙ୍କ ଭିତରେ ମୁଁ ଅଟେ ଜପ ଯଜ୍ଞ, ଏବଂ ସ୍ଥାବର ମାନଙ୍କ ମଧ୍ୟରେ ମୁଁ ହିମାଳୟ ଅଟେ। ତାହେଲେ ଭଗବାନ କହୁଛନ୍ତି ଯେ କୋଉଟା ପ୍ରଧାନ ଏବଂ ସେ କଣ ଅଟନ୍ତି, କାହା କୋଉମାନେ ତାଙ୍କର ମହାନତାର ପ୍ରତୀକ ଅଟନ୍ତି। ଯେତେବେଳେ ଆମେ ଦେଖିଲେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ସେ ଋଷି ମାନଙ୍କର ମଧ୍ୟ ସୃଷ୍ଟି କରିଥିଲେ। ସେ ମହର୍ଷି ଭୃଗୁ ହଉଛନ୍ତି ଶ୍ରେଷ୍ଠ, ବହୁତ ସେ ଶକ୍ତିଶାଳୀ ଥିଲେ। ଆମେ ଜାଣିଛୁ ଭୃଗୁ ଋଷିଙ୍କ ବିଷୟରେ, ଆପଣମାନେ ମଧ୍ୟ ଜାଣିଥିବେ। ଭୃଗୁ ଋଷି ଏତେ ମହାନ ଥିଲେ ଯେ ସେ ଥରେ ଭାବିଲେ ଯେ ସମସ୍ତେ ତ ସମସ୍ତେ ଭଗବାନ ଏବଂ ସମସ୍ତେ ମାନେ ସବୁଠୁ ପ୍ରଧାନ ବୋଲି କହୁଛନ୍ତି, ଈଶ୍ୱର ଈଶ୍ୱର ବା ପରମେଶ୍ୱର ବୋଲି କହୁଛନ୍ତି। ତାହେଲେ ମୁଁ ସମସ୍ତେ କହୁଛନ୍ତି ବ୍ରହ୍ମା ବିଷ୍ଣୁ ଈଶ୍ୱର ସମାନ ବୋଲି, ହେଲେ ବ୍ରହ୍ମା ବିଷ୍ଣୁ ଈଶ୍ୱରଙ୍କ ଭିତରେ କିଏ ପ୍ରକୃତିରେ ହଉଛନ୍ତି ମହାନ ବା ପ୍ରଧାନ? ତାପରେ ସେ ଗଲେ ଥରେ ପରୀକ୍ଷା କରିବା ପାଇଁ ଏବଂ ବ୍ରହ୍ମା ଏବଂ ଶିବ ଦୁଇ ଜଣଙ୍କ ପାଖକୁ, ଆଗ ବ୍ରହ୍ମାଙ୍କ ପାଖକୁ ଗଲେ। ତାଙ୍କୁ ସମ୍ମାନ ଜଣେଇଲେ ନାହିଁ ଜାଣି ଜାଣି, କିନ୍ତୁ ବ୍ରହ୍ମା ତାଙ୍କର ପିତା। ବ୍ରହ୍ମା କ୍ରୋଧ ପ୍ରକାଶ କଲେ, କିଛି କହିଲେ ନାହିଁ କିନ୍ତୁ କ୍ରୋଧ ପ୍ରକାଶ କଲେ। ତେଣୁ ସେ କହିଲେ ଯେ ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମା, ତାଙ୍କ ପାଖରେ କ୍ରୋଧ ଶୋଭା ପାଏ ନାହିଁ, ଆଉ ତାହେଲେ ସେ କାହିଁକି କିଭଳି ଭାବରେ ପରମ ପିତା ହେବେ? ତାପରେ ପୁଣି ସେ ଚାଲି ଆସିଲେ ଶିବଙ୍କ ପାଖକୁ। ଶିବଙ୍କର ମଧ୍ୟ ସେଇଭଳିଆ, ଶିବ ଯେହେତୁ ତାଙ୍କୁ ସମ୍ମାନ ଜଣେଇଲେ, ଶିବଙ୍କୁ ସେ ସମ୍ମାନ ଜଣେଇଲେ ନାହିଁ। ଶିବ ତାଙ୍କର ପୂର୍ବରୁ ଆସିଛନ୍ତି। ତାପରେ ସେ କହେ, ତାପରେ ଶିବ ଯେତେବେଳେ କ୍ରୋଧ ପ୍ରକାଶ କଲେ, ସେ ପୁଣି ଶିବଙ୍କ ପାଖରୁ ଚାଲି ଆସିଲେ ବିଷ୍ଣୁଙ୍କ ପାଖକୁ। ଯେତେବେଳେ ବିଷ୍ଣୁ, ଆମେ ଜାଣିଛୁ ବିଷ୍ଣୁ ଯୋଗ ନିଦ୍ରାରେ ସବୁବେଳେ ଥାନ୍ତି, ସେ ଦେଖିଲେ ୟାଙ୍କୁ କାହିଁକି ଆମେ ବାଳକ ବୋଲି କହିବା? ସେ କିଭଳି ଭାବରେ ଜଗତକୁ ସୃଷ୍ଟିକୁ ପାଳନ କରିବେ? ସେ ସବୁବେଳେ ଶୋଇଛନ୍ତି। ତେଣୁ ସେ ଆସିକି ତାଙ୍କ ଛାତିରେ ବହୁତ ଜୋରେ ଗୋଟେ ଲାତ ମାରିଲେ। ଯେତେବେଳେ ତାଙ୍କର ଲାତ ବାଜିଛି, ପାଦ ଭଗବାନ କଣ କରିଛନ୍ତି? କିଛି କହିନାହାନ୍ତି। ଭଗବାନ ତାଙ୍କ ପାଦକୁ ସ୍ପର୍ଶ, କୋମଳ ଭାବରେ ସ୍ପର୍ଶ କରିଛନ୍ତି ଆଉ କହୁଛନ୍ତି, ହେ ଋଷିବର, ମୋର ଏଇ ଛାତିଟା ବଜ୍ର ଠାରୁ ଆହୁରି କଠିନ, ଆପଣଙ୍କର ପାଦ ଏତେ କୋମଳ, ଆପଣଙ୍କ ପାଦକୁ କୌଣସି ଆଘାତ ହେଇନାହିଁ ତ? ଏହା ଶୁଣି ଭୃଗୁ ସ୍ତମ୍ଭୀଭୂତ ହେଇଗଲେ ଏବଂ ତାଙ୍କ ପାଦ ତଳେ ପଡ଼ିଲେ। ତେଣୁ ଆମେ ଜାଣିଛୁ ସେ ଭୃଗୁ ହଉଛନ୍ତି ମହାନ, ଭୃଗୁ ତାଙ୍କୁ ପ୍ରତିନିଧିତ୍ୱ କରନ୍ତି। ତାପରେ କହୁଛନ୍ତି ଗିରାମସ୍ମେକମ୍ ଅକ୍ଷରମ, ଓମକାର ଯୋଉ ଶବ୍ଦଟା, ସେଇ ଶବ୍ଦ ଦିବ୍ୟ ଶବ୍ଦ, ସେଇ ଶବ୍ଦ ହଉଛି ଭଗବାନଙ୍କର ପ୍ରତିନିଧିତ୍ୱ କରନ୍ତି। ଆମେ ଜାଣିଛୁ, ଆମେ 17 ଅଧ୍ୟାୟରେ ଯେତେବେଳେ ପଢିବା ସେତେବେଳେ କହିବା, ଆମେ ଯେକୌଣସି ଯଜ୍ଞ ଆରମ୍ଭ କରିବା, ଯେକୌଣସି ଆରମ୍ଭ କରିବା, ଓମ ରୁ ଆରମ୍ଭ, ଓ ହରି ଓମ ତତ୍ସତ୍ ବା ଓମ ତତ୍ସତ୍ ରୁ ଆରମ୍ଭ କଲେ ଭଗବାନଙ୍କୁ ଆମେ ପ୍ରୀତ କରିପାରିବା ବା ଖୁସି କରିପାରିବା। ତେଣୁ ସିଏ ହଉଛନ୍ତି ଓମକାର। ତାପରେ ଯଜ୍ଞାନାମ ଜପ ଯଜ୍ଞସ୍ମି, ବହୁତ ସୁନ୍ଦର କଥା କହିଛନ୍ତି ଏଠାରେ। ଭଗବାନ କହୁଛନ୍ତି ଯେ ଯଜ୍ଞ, ଯେତେ ପ୍ରକାର ଯଜ୍ଞ ଅଛି, ବହୁତ ଗୁଡା ଯଜ୍ଞ ଅଛି, ଏବଂ ଯଜ୍ଞ ଯେତେ ପ୍ରକାର ଯଜ୍ଞ ଅଛି ସବୁ ଯଜ୍ଞରୁ ଦ୍ରବ୍ୟ ଯଜ୍ଞ ଅଛି। ତାପରେ ଆମେ ଯୋଉ ଭଗବାନଙ୍କର ଯଜ୍ଞ କରୁଛୁ, ବିଭିନ୍ନ ପ୍ରକାର ଯଜ୍ଞ ଅଛି, ସେଇ ଭିତରେ ଜପ ଯଜ୍ଞ, ମୁଁ ହଉଛି ଜପ ଯଜ୍ଞ। କୋଉ ଜପ ଯଜ୍ଞ? ହରେ କୃଷ୍ଣ ମହାମନ୍ତ୍ରର ଯଜ୍ଞ। ହରେ କୃଷ୍ଣ ମହାମନ୍ତ୍ର ସବୁଠୁ ସୁବିଧା ଏବଂ କଳି ଯୁଗରେ ସବୁଠୁ ସୁବିଧା ଏବଂ ସବୁଠୁ ସହଜ, ଏବଂ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କ ପାଖକୁ ଯିବା ପାଇଁ ଆମକୁ ବହୁତ ସୁନ୍ଦର ମାର୍ଗ ଅଟେ। ଏଟା ଶ୍ରୀ ଚୈତନ୍ୟ ମହାପ୍ରଭୁ ଆମକୁ ସେଇଟା ଦେଖେଇ ଦେଇଛନ୍ତି ଯେ ଜପ ଯଜ୍ଞ କରିବା ଦ୍ୱାରା ଆମର କୌଣସି ପ୍ରକାର କଳି ଯୁଗରେ କୌଣସି ଯଜ୍ଞ ମଧ୍ୟ ସମ୍ଭବ ନୁହେଁ। କୌଣସି ବ୍ରାହ୍ମଣ ମଧ୍ୟ ଆମେ ପାଇପାରିବା ନାହିଁ, ଉପଯୁକ୍ତ ବ୍ରାହ୍ମଣ, ଉପଯୁକ୍ତ ମନ୍ତ୍ର ପାଠ କରିପାରୁଥିବା ଏବଂ ଉପଯୁକ୍ତ ସବୁ ଜିନିଷ ମଧ୍ୟ ଆମକୁ ମିଳିବ ନାହିଁ। ତେଣୁ ଜପ ଯଜ୍ଞ ହିଁ ଉତ୍କୃଷ୍ଟ ଅଟେ। ତେଣୁ ଭଗବାନ କହୁଛନ୍ତି ଯେ ମୁଁ ହଉଛି ଜପ ଯଜ୍ଞ। ତାପରେ ସେ କହୁଛନ୍ତି ସ୍ଥାବରାଣାମ ହିମାଳୟ, ଏତେ ସ୍ଥାବର ଅଛି ସେଗୁଡ଼ିକ ଗତିଶୀଳ ନୁହେଁ। ମେରୁ ପର୍ବତ ର ଗତି ଅଛି କେତେବେଳେ କେବେ କେମିତି, କିନ୍ତୁ ହିମାଳୟର ଗତି ନାହିଁ, ହିମାଳୟ ସ୍ଥିର। ତେଣୁ ସେ କହୁଛନ୍ତି ମୁଁ ହଉଛି ହିମାଳୟ ଉଚ୍ଚ ଏବଂ ମୁଁ ହଉଛି ହିମାଳୟ ପର୍ବତ। ହରେ କୃଷ୍ଣ ମାତାଜୀ, ଆମେ ବର୍ତ୍ତମାନ 26 ନମ୍ବର ଶ୍ଲୋକକୁ ଯିବା। ତାପରେ ବର୍ତ୍ତମାନ ଭଗବାନ କହୁଛନ୍ତି ଅସ୍ୱସ୍ଥମ ସର୍ବବୃକ୍ଷାଣାମ ଦେବର୍ଷୀଣାମ ଚ ନାରଦଃ ଗନ୍ଧର୍ବାଣାମ ଚିତ୍ରରଥଃ ସିଦ୍ଧାନାମ କପିଳୋ ମୁନିଃ। ଆମେ ଜାଣିଛୁ ଆମେ ପୂଜା କରୁ ବଟ ବୃକ୍ଷ ଏବଂ ଅସ୍ୱସ୍ଥ ବୃକ୍ଷକୁ ଆମେ ପୂଜା କରୁ। ସେଇ ଅସ୍ୱସ୍ଥ ବୃକ୍ଷ ହଉଛି ଭଗବାନ। ଆମେ ଭଗବାନଙ୍କୁ ଯେତେବେଳେ ପୂଜା କରୁ, ଅସ୍ୱସ୍ଥ ବୃକ୍ଷରେ ଆମେ ପାଣି ଦଉ, ଜଳ ଦେଉ ଏବଂ ଭଗବାନଙ୍କୁ ମଧ୍ୟ ଭଗବାନଙ୍କୁ ପୂଜା କରୁ। ଅସ୍ୱସ୍ଥ ବୃକ୍ଷର ପଞ୍ଚଦଶ ଅଧ୍ୟାୟରେ ଯେତେବେଳେ ପଢିବା ସେତେବେଳେ ଦେଖିବା ଯେ ଅସ୍ୱସ୍ଥ ବୃକ୍ଷ କେତେ ମହାନତା ଅଛି, ତାର ଅର୍ଥ କଣ। ସେ କହୁଛନ୍ତି ସମସ୍ତ ବୃକ୍ଷ ଭିତରେ ମୁଁ ହଉଛି ଅସ୍ୱସ୍ଥ ବୃକ୍ଷ, ବୃକ୍ଷ ମାନଙ୍କ ମଧ୍ୟରେ ମୁଁ ପବିତ୍ର ଅସ୍ୱସ୍ଥ ବୃକ୍ଷ ଅଟେ ଏବଂ ଦେବର୍ଷି ମାନଙ୍କ ମଧ୍ୟରେ ମୁଁ ନାରଦ ଅଟେ। ଦେବଲୋକର ସଙ୍ଗୀତ ଗନ୍ଧର୍ବ ମାନଙ୍କ ମଧ୍ୟରେ ମୁଁ ଚିତ୍ରରଥ ଅଟେ ଏବଂ ସିଦ୍ଧ ମାନଙ୍କ ମଧ୍ୟରେ ମୁଁ କପିଳ ମୁନି ଅଟେ। ସେ କହୁଛନ୍ତି ଯେ ଦେବର୍ଷି ମାନଙ୍କ ମଧ୍ୟରେ ନାରଦ ଅଟେ। ଦେବର୍ଷି ନାରଦଙ୍କ ବିଷୟରେ ଆମେ ଜାଣିବା ଯେ ସେ ହଉଛନ୍ତି ଭଗବାନଙ୍କର ଅନନ୍ୟ ସେବକ ଏବଂ ସବୁବେଳେ ଭଗବାନଙ୍କର ତାଙ୍କର ଗୋଟେ ଶକ୍ତି ଥିଲା ଯେ ସେ ସବୁ ଲୋକକୁ ଯାଇପାରୁଥିଲେ। ସେ ଗନ୍ଧର୍ବ ଲୋକ ବାସ କରନ୍ତି, ସିଦ୍ଧ ଲୋକରେ ବାସ କରନ୍ତି ବୋଲି କୁହାଯାଏ, କିନ୍ତୁ ସବୁ ଲୋକକୁ ସେ ଅବାଧରେ ତାଙ୍କର ଅବାଧ ପ୍ରବେଶ ଅଛି। ଭଗବାନଙ୍କର ଦିବ୍ୟ ଲୀଳା ସବୁବେଳେ କୀର୍ତ୍ତନ କରନ୍ତି ଏବଂ ତାଙ୍କର ଯେତେ ଆମେ ଦେଖି ଆସିଛୁ ଭକ୍ତମାନଙ୍କରୁ ଯେତେ ଶିକ୍ଷା ଦେଇଛନ୍ତି ଭଗବାନଙ୍କର ବିଷୟରେ ମଗ୍ନ ହେବା ପାଇଁ, ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଏବଂ ଭଗବାନଙ୍କୁ ଯୋଗ କରିବା ପାଇଁ, ସବୁ ଗୁଡ଼ିକ ସେ ଶିକ୍ଷା ଦେଇଛନ୍ତି। ସେ ହଉଛନ୍ତି ତାଙ୍କୁ, ସେ ହଉଛନ୍ତି ଦେବର୍ଷି ନାରଦ। ତେଣୁ ସେ କହୁଛନ୍ତି ମୁଁ ହଉଛି ଦେବର୍ଷି ନାରଦ ଏବଂ ଗନ୍ଧର୍ବାଣାମ ଚିତ୍ରରଥ। ଯୋଉମାନେ ଗନ୍ଧର୍ବ ଗୁଡ଼ିକ ଯୋଉମାନେ ସଙ୍ଗୀତ ଗାନ କରନ୍ତି, ଗନ୍ଧର୍ବ ଲୋକରେ ଥାନ୍ତି, ତାଙ୍କ ମଧ୍ୟରେ ସେ ହଉଛନ୍ତି ଚିତ୍ରରଥ। ଏବଂ ସିଦ୍ଧ ମାନଙ୍କ ସିଦ୍ଧି ଯୋଉମାନେ କରିଛନ୍ତି, ଆମେ ଜାଣିଛୁ କପିଳ ମୁନି ସେ ହଉଛନ୍ତି ଭଗବାନଙ୍କର ଅବତାର। କର୍ଦ୍ଦମ ମୁନି ଏବଂ ଦେବତୀ ମାତାଙ୍କ ସେ ଜନ୍ମ ହେଇଥିଲେ ଏବଂ ଭଗବାନଙ୍କ ସେ ଅବତାର, ସେ ପ୍ରସିଦ୍ଧ ଜଣେ ଅଟେ ଭଗବାନ। ସେ ଦେବହୂତି ମାତାଙ୍କୁ ବହୁତ ବିଷୟରେ, ସେ ସାଂଖ୍ୟ ଯୋଗ ବିଷୟରେ ଏବଂ ବହୁତ ଜିନିଷ ବିଷୟରେ ଶିକ୍ଷା ଦେଇଥିଲେ। ସେ କହୁଛନ୍ତି ମୁଁ ହଉଛି କପିଳ ମୁନି। 27 ନମ୍ବରକୁ ଯିବା ବର୍ତ୍ତମାନ। ଉଚ୍ଚୈଶ୍ରବା ସମସ୍ୱାନାಂ ବିଧି ମାମ ଅମୃତୋଦ୍ଭବମ୍ ଐରାବତಂ ଗଜେନ୍ଦ୍ରାଣାಂ ନରାଣାಂ ଚ ନରାଧିପମ୍। ସେ କହୁଛନ୍ତି, ବର୍ତ୍ତମାନ ଭଗବାନ କହୁଛନ୍ତି ଅଶ୍ୱମାନଙ୍କ ମଧ୍ୟରେ ମୋତେ ଉଚ୍ଚୈଶ୍ରବା ଅଶ୍ୱ ବୋଲି ଜାଣ। ସେ ସମୁଦ୍ରରୁ ଉତ୍ଥିତ ଏବଂ ଅମୃତରୁ ଜାତ ହୋଇଛି। ଗଜେନ୍ଦ୍ର ମାନଙ୍କ ମଧ୍ୟରେ ମୁଁ ଐରାବତ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ମୁଁ ରାଜା ଅଟେ। ଅସ୍ୱସ୍ଥ ମାନଙ୍କ ମଧ୍ୟରେ ସେ ହେଉଛନ୍ତି ଉଚ୍ଚୈଶ୍ରବା। ଯେତେବେଳେ ଦେବତା ଏବଂ ଅସୁର ମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ ଅମୃତ ପାଇବା ପାଇଁ, ସେଇ ସମୁଦ୍ର ମନ୍ଥନରୁ ପ୍ରଥମେ ବିଷ ଜାତ ହେଇଥିଲା। ସେଇ ବିଷକୁ ଭଗବାନ ଶିବ ଗ୍ରହଣ କରିଥିଲେ। ତାପରେ ଅମୃତ ଆସିଥିଲା। ଅମୃତରୁ ବହୁତ ଜିନିଷ ଆସିଥିଲା। ଲକ୍ଷ୍ମୀ ମଧ୍ୟ ଆସିଥିଲେ, ଧନ୍ୱନ୍ତରୀ ମଧ୍ୟ ଆସିଥିଲେ ଏବଂ ବହୁତ ଗୁଡା ଅଳଙ୍କାର ମଧ୍ୟ ଆସିଥିଲା। ତା ମଧ୍ୟରେ ଦେଖିଛୁ ଯେ ସେ ଭିତରେ ଯେତିକି ଜିନିଷ ଆସିଥିଲା ତା ଭିତରେ ଅଶ୍ୱ ଉଚ୍ଚୈଶ୍ରବା ଅଶ୍ୱ ମଧ୍ୟ ଆସିଥିଲା ଏବଂ ଗଜେନ୍ଦ୍ର ଗଜ ଐରାବତୀ, ଯାହାର ନାଁ ହଉଛି ଐରାବତୀ ଏବଂ ଅଶ୍ୱର ନାଁ ଉଚ୍ଚୈଶ୍ରବା, ସେମାନେ ମଧ୍ୟ ଜାତ ହେଇଥିଲେ। ତେଣୁ ସେମାନଙ୍କର ସ୍ୱତନ୍ତ୍ରତା ଅଛି। ତେଣୁ ଭଗବାନ କହୁଛନ୍ତି ମୁଁ ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା ଅଶ୍ୱ ଅଟେ ଏବଂ ଗଜେନ୍ଦ୍ର ମାନଙ୍କ ଭିତରେ ମୁଁ ଐରାବତ ଅଟେ। ଏବଂ ସେ ପୁଣି କହୁଛନ୍ତି ମୁଁ ମନୁଷ୍ୟମାନଙ୍କ ମଧ୍ୟରେ ରାଜା ଅଟେ। କିଭଳି ଭାବରେ? ଯେହେତୁ ମନୁଷ୍ୟମାନେ ରାଜାଙ୍କର ରାଜା ଭଳିଆ ସେମାନେ ଭଗବାନଙ୍କର ପ୍ରତିନିଧିତ୍ୱ କରନ୍ତି। ଭଗବାନ ଯେପରି ସମଗ୍ର ପୃଥିବୀ, ସମଗ୍ର ଲୋକର, ସମଗ୍ର ବ୍ରହ୍ମାଣ୍ଡର ପରିପାଳନ କରିଛନ୍ତି ଏବଂ ଇନ୍ଦ୍ର ଯେପରି ସ୍ୱର୍ଗ ଲୋକରେ ପାଳନ କରିଛନ୍ତି, ଠିକ ସେହିପରି ଭଗବାନ ଲୋକମାନଙ୍କୁ ଭଲ ଶିକ୍ଷା ଦେବା ପାଇଁ, ଠିକ ରାସ୍ତାରେ ନେବା ପାଇଁ ରାଜା ମାନେ ମଧ୍ୟ ଉତ୍ତରଦାୟୀ ଅଟନ୍ତି। ତେଣୁ ଭଗବାନ ସେ କହୁଛନ୍ତି ମୁଁ ମନୁଷ୍ୟମାନଙ୍କ ମଧ୍ୟରେ ରାଜା ଅଟେ। ଶ୍ଲୋକ 28ରେ ଭଗବାନ କହୁଛନ୍ତି ଆୟୁଧାନାମ ଅହಂ ବଜ୍ରମ ଧେନୁନାମ ଅସ୍ମି କାମଧୁ ବ୍ରଜନଶ୍ଚାସ୍ମି କନ୍ଦର୍ପଃ ସର୍ପଣାମସ୍ମି ବାସୁକି। ଆୟୁଧାନ ଯେତେ ପ୍ରକାର ଆୟୁଧ ଅଛି, ଇନ୍ଦ୍ରଙ୍କର ବଜ୍ର ସବୁଠୁ ଶକ୍ତିଶାଳୀ। ତେଣୁ ସେ କହୁଛନ୍ତି ଅସ୍ତ୍ର ମାନଙ୍କ ମଧ୍ୟରେ ମୁଁ ବଜ୍ର ଏବଂ ଗାଭୀମାନଙ୍କ ମଧ୍ୟରେ ପ୍ରଚୁର ଦୁଗ୍ଧ ଦେଉଥିବା ସୁରଭି ଗାଈ ଏବଂ ସନ୍ତାନ ଉତ୍ପାଦିକା ଶକ୍ତି ମଧ୍ୟରେ ମୁଁ ହଉଛି କନ୍ଦର୍ପ ଏବଂ ସର୍ପମାନଙ୍କ ମଧ୍ୟରେ ମୁଁ ପ୍ରଧାନ ସର୍ପ ବାସୁକି ଅଟେ। ଇନ୍ଦ୍ରଙ୍କର ବଜ୍ର ଯେଭଳି ଶକ୍ତିଶାଳୀ, ତେଣୁ ସେ କହୁଛନ୍ତି ଯେ ମୁଁ ହଉଛି ବଜ୍ର। ତାପରେ ଗୋଲୋକରେ ଭଗବାନ ତାଙ୍କର ଧାମରେ କଣ କରିଛନ୍ତି, ବହୁତ ସୁରଭି ଗାଈ ଅଛି। ଆମେ ଦେଖିଛୁ ବ୍ରହ୍ମ ସଂହିତାରେ ବ୍ରହ୍ମା ଗାଇଛନ୍ତି ସୁରଭି ଭଳିଆ, ସେ ଯେଭଳିଆ ସୁରଭି ଗାଈ ମାନେ ବହୁତ ଗୁଡା ସୁରଭି ଗାଈ ଅଛନ୍ତି। ଭଗବାନ ତାହାର କଣ କରନ୍ତି, ପାଳନ କରନ୍ତି। ତେଣୁ ସେ କହୁଛନ୍ତି ଯେ ସୁରଭି ଗାଈ ଗୁଡ଼ିକର ବହୁତ, ସେମାନେ ଯେତେ ଇଚ୍ଛା କଲେ, ଯାହା ଚାହିଁଲେ ଏବଂ ଯେତେ ଇଚ୍ଛା କଲେ ସେତିକି କ୍ଷୀର ସେମାନେ ଦେଇପାରନ୍ତି। ତେଣୁ ସେ କହୁଛନ୍ତି ଯେ ମୁଁ ପ୍ରଚୁର ଦୁଗ୍ଧବତୀ ସୁରଭି ଗାଈ ଅଟେ ଏବଂ ସନ୍ତାନ ଉତ୍ପାଦନ କରୁଥିବା କନ୍ଦର୍ପ ବା କାମଦେବ, ସେ ସନ୍ତାନ ଉତ୍ପାଦନ ଚାର୍ଜ ଥାନ୍ତି, ସେ ବହୁତ ପାୱାରଫୁଲ। ଯେତେବେଳେ ସନ୍ତାନ ଉତ୍ପାଦନ ଆବଶ୍ୟକ ପଡେ, ତେଣୁ ଆମେ ସେଇ ଜିନିଷ କରିବା କଥା। ସେଇଟା ଭଗବାନ କହୁଛନ୍ତି ଯେ ମୁଁ ହଉଛି ସନ୍ତାନ ଉତ୍ପାଦିକା ଶକ୍ତି ମଧ୍ୟରେ କନ୍ଦର୍ପ ଏବଂ ସର୍ପ ମାନଙ୍କ ମଧ୍ୟରେ ପ୍ରଧାନ ସର୍ପ ବାସୁକି ଅଟେ। ତାପରେ ନେକ୍ସଟ ଶ୍ଲୋକକୁ ଯିବା ଆମେ। ଅନନ୍ତଶ୍ଚାସ୍ମି ନାଗାନାಂ ବରୁଣୋ ଯାଦସାମ୍ ଅହମ୍ ପିତୃଣାମ ମଜ୍ଜମା ଅସ୍ମି ଯମ ସଂଯତ ମାମ ଅହମ୍। ସେ କହୁଛନ୍ତି ଯେ ନାଗମାନଙ୍କ ମଧ୍ୟରେ ସେ ହଉଛନ୍ତି ଅନନ୍ତ। ଅନନ୍ତ କିଏ ଆମେ ଜାଣିଛୁ, ସମସ୍ତେ ବୋଧେ ଜାଣିଥିବେ। ଅନନ୍ତ ହଉଛନ୍ତି ଭଗବାନଙ୍କର, ଯିଏକି ଭଗବାନ ଅନନ୍ତ ଶଯ୍ୟାରେ ଥାଆନ୍ତି। ସେ ଅନନ୍ତ, ତାଙ୍କର ଅନନ୍ତ ମାନେ ହଜାର ହଜାର ସହସ୍ର ସହସ୍ର ମୁଖରେ ମଧ୍ୟ ଭଗବାନଙ୍କର କୀର୍ତ୍ତନ କରିବାଟା ଅସମ୍ଭବ ହେଇପଡେ। ସେଇଭଳି ସେ ହଉଛନ୍ତି ଅନନ୍ତ। ଅନନ୍ତ ଚାସ୍ମି ନାଗାନାମ ବରୁଣ ଜାତସମ ଅହମ। ଏବଂ ଯେତେ ଜଳ ଭାଗର ଦେବତା ବରୁଣ, ସେ ହଉଛି କହୁଛନ୍ତି ମୁଁ ହଉଛି ବରୁଣ ଏବଂ ଅନନ୍ତ ନାଗ ମଧ୍ୟରେ, ଏବଂ ପିତୃଗଣଙ୍କ ମଧ୍ୟରେ ସେ ହଉଛନ୍ତି ଅର୍ଜମା। ଅର୍ଜମା ହଉଛନ୍ତି ପିତୃଗଣ, ପିତୃଲୋକରେ ଥିବା ମାନେ ସେ ପ୍ରଧାନ ଅଟନ୍ତି। ତେଣୁ ସେ କହୁଛନ୍ତି ମୁଁ କହୁଛି ପିତୃଗଣଙ୍କ ମଧ୍ୟରେ ଅର୍ଜମା ଏବଂ ଯମ ସଂଯତ ମାମ ଅହମ। ସଂଯମ ବା ମୃତ୍ୟୁ ଦେବତା ହଉଛନ୍ତି, ସେ ହଉଛନ୍ତି ସମସ୍ତଙ୍କୁ ସଂଯତ କରିବା ଏବଂ ନିୟମ ପାଳନ କରିବାରେ ସେ ହଉଛନ୍ତି ଯମ ବା ମୃତ୍ୟୁ ଦେବତା ଯମ ଅଟନ୍ତି। ହରେ କୃଷ୍ଣ ମାତାଜୀ। ପ୍ରହ୍ଲାଦଶ୍ଚସ୍ମି ଦୈତ୍ୟାନାಂ କାଳକଳୟତାମ୍ ଅହಂ ମୃଗାଣାಂ ଚ ମୃଗେନ୍ଦ୍ରହಂ ବୈନୈତୟଶ୍ଚ ପକ୍ଷିଣାಂ। ସେ କହୁଛନ୍ତି ଯେ ମୁଁ ହଉଛି ପ୍ରହ୍ଲାଦ, ତା ମଧ୍ୟରେ ଦୈତାନାମ। ଆମେ ବର୍ତ୍ତମାନ ଆମେ ଦେଖିଥିଲେ ଯେ କଶ୍ୟପ ମୁନିଙ୍କର ଦ୍ୱିତୀୟ ଏବଂ ଅଦିତି ସ୍ତ୍ରୀ ଥିଲେ। ଯୋଉମାନେ ଅଦିତିଙ୍କ ଗର୍ଭରୁ ଜନ୍ମ ହେଇଥିଲେ ସେମାନେ ହଉଛନ୍ତି ଆଦିତ୍ୟ, ଏବଂ ଯେଉଁମାନେ ଦିତିଙ୍କ ଗର୍ଭରୁ ଜନ୍ମ ହେଇଥିଲେ ସେମାନେ ହଉଛନ୍ତି ଦୈତ୍ୟ। ଆଦିତ୍ୟ ମାନେ ଭଗବାନଙ୍କର ଭକ୍ତ ଥିଲେ ଏବଂ ଦୈତ୍ୟ ମାନେ ଭଗବାନଙ୍କର ବିରୁଦ୍ଧରେ ସବୁବେଳେ ଥିଲେ। କିନ୍ତୁ ପ୍ରହ୍ଲାଦ ମହାରାଜ ମଧ୍ୟ ଦୈତ୍ୟ ମାନଙ୍କ ମଧ୍ୟରେ ଜନ୍ମ ହେଇଥିଲେ। ସେ ହିରଣ୍ୟକଶିପୁର ପୁତ୍ର ଥିଲେ। ତଥାପି ହିରଣ୍ୟକଶିପୁର ସନ୍ତାନ ଥାଇ ମଧ୍ୟ ସବୁବେଳେ ସେ ଭଗବାନଙ୍କର ଅନନ୍ୟ ସେବକ। ସେ ବାରତମ ଦଶ 12ଟି ମହାଜନ ମଧ୍ୟରେ ସେ ଜଣେ ମହାଜନ ଥିଲେ ଏବଂ ଭଗବାନଙ୍କର 5 ବର୍ଷରୁ ଭଗବାନଙ୍କୁ ସବୁବେଳେ ସେ ଯେତେବେଳେ ତାଙ୍କର ଜନ୍ମରୁ ସେ ଭଗବାନଙ୍କ ବିଷୟରେ ଶୁଣି ଆସିଛନ୍ତି ଏବଂ ଭଗବାନଙ୍କର ଅନନ୍ୟ ସେବକ ଥିଲେ ଏବଂ ବହୁତ ବଡ ଭକ୍ତ ଥିଲେ। ସେଇ ଜିନିଷ କୁହାଯାଇଛି ଯେ ସେ ଭଗବାନ କହୁଛନ୍ତି ମୁଁ ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ଏବଂ କାଳ କଳାୟତମ ହମ୍। ସେ କହୁଛନ୍ତି ଯେ ଭଗବାନ କହିଛନ୍ତି ସବୁବେଳେ କାଳସ୍ମି, ସବୁବେଳେ ସେ କହନ୍ତି ମୁଁ ହଉଛି କାଳ। କାଳ କିଏ? କାଳ ସବୁ ଜିନିଷକୁ କ୍ଷୟକାରୀ କରିଦିଏ। ସବୁ ଜିନିଷ ରହିବ, କିନ୍ତୁ ସବୁବେଳେ କୁହାଯାଏ ଯେ ସମୟ ହିଁ ସବୁଠୁ ବଳବାନ। ଏଇ କାଳ ହିଁ, ଏଇ କାଳ ସମସ୍ତଙ୍କର କ୍ଷୟକାରୀ ଶକ୍ତି ମଧ୍ୟରେ ସେ କହୁଛନ୍ତି ମୁଁ ହଉଛି କାଳ। ଯେତେବେଳେ ଆବଶ୍ୟକ ପଡେ ସବୁ ଜିନିଷକୁ ସେ ନଷ୍ଟ ଧ୍ୱଂସ କରିଦିଅନ୍ତି। ମୃଗାଣାମ ଚ ମୃଗେନ୍ଦ୍ରହମ୍। ତାପରେ ସେ କହୁଛନ୍ତି ଯେ ସମସ୍ତ ପଶୁମାନଙ୍କ ଭିତରେ ମୁଁ ହଉଛି ସିଂହ, ଯିଏକି ପଶୁମାନଙ୍କର ରାଜା, ଏବଂ ସେ ହଉଛନ୍ତି ପକ୍ଷୀମାନଙ୍କ ଭିତରେ ସେ ହଉଛନ୍ତି ଗରୁଡ଼। ବୈନେୟଶ୍ଚ ପକ୍ଷିଣାମ। ତେଣୁ ଦୈତ୍ୟମାନଙ୍କ ମଧ୍ୟରେ ମୁଁ ଭକ୍ତ ପ୍ରହ୍ଲାଦ ଅଟେ, କ୍ଷୟକାରୀ ମାନଙ୍କ ମଧ୍ୟରେ ମୁଁ କାଳ ଅଟେ, ପଶୁମାନଙ୍କ ମଧ୍ୟରେ ମୁଁ ସିଂହ ଅଟେ, ଏବଂ ପକ୍ଷୀମାନଙ୍କ ମଧ୍ୟରେ ମୁଁ ବିଷ୍ଣୁଙ୍କର ଯୋଉ ପକ୍ଷୀ ବାହନ ଗରୁଡ଼ ଅଟେ। ଗରୁଡ଼ ମଧ୍ୟ ବହୁତ ବଡ ଭକ୍ତ ଭଗବାନଙ୍କର। ସେ ଭଗବାନଙ୍କୁ ବର ମାଗିଥିଲେ ଏବଂ ସେ ସବୁଦିନ ପାଇଁ ଭଗବାନଙ୍କର ବାହନ ହେଇ ରହିଥିଲେ। ଶ୍ଲୋକ 31 ଆମେ ଦେଖିବା। ଭଗବାନ କହୁଛନ୍ତି ପବନଃ ପବତାମସ୍ମି ରାମ ଶସ୍ତ୍ର ଭୂତାମ ଅହମ୍ ଝଷାଣା ମକରଶ୍ଚାସ୍ମି ଶ୍ରୁତସାମସ୍ମି ଜାହ୍ନବୀ। ସେ କହୁଛନ୍ତି ପବିତ୍ର ଯୋଉମାନେ କରନ୍ତି, ପବିତ୍ର କାରିକା ମଧ୍ୟରେ ପବନ ଏବଂ ଶସ୍ତ୍ରଧାରୀଙ୍କ ମଧ୍ୟରେ ମୁଁ ହଉଛି ରାମ, ଏବଂ ମୁଁ ମାଛମାନଙ୍କ ମଧ୍ୟରେ ମୁଁ ମକର, ଏବଂ ନଦୀମାନଙ୍କ ମଧ୍ୟରେ ମୁଁ ଗଙ୍ଗା ଅଟେ। ଯେତେ ଯାହା ଅପବିତ୍ର ଜିନିଷ ଥିବ, ଯାହା ଥିବ, ସବୁ ଗୁଡ଼ିକ ପବନ ଦ୍ଵାରା ସୁସ୍ଥ ହେଇଯାଏ ଏବଂ ପବିତ୍ର ହେଇଯାଏ। ସେ କହୁଛନ୍ତି ମୁଁ ହଉଛି ପବିତ୍ରକାରୀ ମାନଙ୍କ ମଧ୍ୟରେ ପବନ, ଏବଂ ଆମେ ଜାଣିଛୁ ଶସ୍ତ୍ରଧାରୀଙ୍କ ମଧ୍ୟରେ ରାମ, ଭଗବାନ ଶ୍ରୀରାମଚନ୍ଦ୍ର ଭଗବାନ ଅବତାର ଅଟନ୍ତି। ସେ ବହୁତ ବଡ ଶସ୍ତ୍ରଧାରୀ ଅଟନ୍ତି। ତାଙ୍କ ଠାରୁ ଆଉ କେହି, ତାଙ୍କ ଭଳି ଆଉ କେହି ମାନେ ଶସ୍ତ୍ରଧାରୀ ନଥିଲେ। ତେଣୁ ସେ ଭଗବାନ କହୁଛନ୍ତି ମୁଁ ରାମ ଶସ୍ତ୍ର ଭୂତାମ ଅହମ୍ ଝଷଣା ମକରଶ୍ଚାସ୍ମି। ଜଳରେ ସମୁଦ୍ରରେ ଯେତିକି ଜୀବ ଅଛନ୍ତି, ମାଛ, ମାଛ ଯେତିକି ପ୍ରକାର ମାଛ ଅଛନ୍ତି, ସେମାନଙ୍କ ମଧ୍ୟରେ ମୁଁ ହଉଛି ମକର। ଏବଂ ସ୍ରୋତସ୍ୱିନୀ ନଦୀ ଗୁଡ଼ିକ ପ୍ରବାହିତ ହଉଥିବା ନଦୀ ମାନଙ୍କ ଭିତରେ ମୁଁ ହଉଛି ଗଙ୍ଗା। ଗଙ୍ଗା ନଦୀ ବିଷୟରେ ଆମେ ଜାଣିଛେ। ଗଙ୍ଗା ମାତା ସମସ୍ତ ପ୍ରକାର ଅପବିତ୍ରକୁ ପବିତ୍ର କରନ୍ତି, ଏବଂ ଯେତେ ପ୍ରକାର ସେ କାହିଁକି ଗଙ୍ଗା ନଦୀର ବିଶେଷତ୍ୱ ହଉଛି ସେ ଭଗବାନଙ୍କର ନଖ କୋଣରୁ ତାଙ୍କର ସୃଷ୍ଟି ହେଇଥିଲା। ତେଣୁ ସେ ଆସିଥିଲେ ଆମ ପାଖକୁ ଆଧ୍ୟାତ୍ମିକ ଲୋକରୁ ଏବଂ ସମସ୍ତଙ୍କୁ, ସମସ୍ତ ମର୍ତ୍ତ୍ୟ ଲୋକର ସବୁବେଳେ ସେ ପ୍ରବାହିତ ହେଇକି ସମସ୍ତଙ୍କୁ ସେ ପବିତ୍ର କରନ୍ତି। ତେଣୁ କହୁଛନ୍ତି ମୁଁ ହଉଛି ନଦୀ ମାନଙ୍କ ମଧ୍ୟରେ ଗଙ୍ଗା ନଦୀ। କୃଷ୍ଣ ମାତାଜୀ, 32। ସେ ବର୍ତ୍ତମାନ କହୁଛନ୍ତି, ଭଗବାନ କହୁଛନ୍ତି ସର୍ଗାଣାମ ଆଦିରନ୍ତଶ୍ଚ ମଧ୍ୟମ ଚୈବାହମ ଅର୍ଜୁନ ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ ବାଧଃ ପ୍ରବାତମାମ ଅହମ୍। ହେ ଅର୍ଜୁନ, ସମସ୍ତ ସୃଷ୍ଟି ମଧ୍ୟରେ ମୁଁ ଆଦି, ଅନ୍ତ ଏବଂ ମଧ୍ୟ ଅଟେ। ସମସ୍ତ ବିଜ୍ଞାନ ମଧ୍ୟରେ ମୁଁ ଆତ୍ମବିଜ୍ଞାନ ଅଟେ ଏବଂ ଯୁକ୍ତିତର୍କ ମଧ୍ୟରେ ମୁଁ ସର୍ବଶେଷ ସିଦ୍ଧାନ୍ତ ବା ସତ୍ୟ ଅଟେ। ଆମେ ଦେଖିଥିଲେ ବର୍ତ୍ତମାନ ସୃଷ୍ଟି ବିଷୟରେ ଭଗବାନ କହିଥିଲେ, ଭଗବାନ କହିଛନ୍ତି ଯେ ସେ କାହିଁକି ସୃଷ୍ଟିର ଆଦି ମଧ୍ୟ ଏବଂ ମଧ୍ୟ ଅଟନ୍ତି, ଅନ୍ତ ମଧ୍ୟ ଅଟନ୍ତି। ସେ ସୃଷ୍ଟି କରିଥିଲେ, ବିଷ୍ଣୁ ମହାବିଷ୍ଣୁ ରୂପରେ ସୃଷ୍ଟି କରିଥିଲେ, ସୃଷ୍ଟି କରୁଛନ୍ତି ଏବଂ ସେ ହଉଛନ୍ତି ଆଦି। ସୃଷ୍ଟିର ସମସ୍ତ ସୃଷ୍ଟିର ପ୍ରାରମ୍ଭରେ ଭଗବାନ ହିଁ ଅଛନ୍ତି। ତାପରେ ମଧ୍ୟ ଭାଗରେ ସେ ପରମାତ୍ମା ରୂପରେ ପାଳନ କରୁଛନ୍ତି ସମଗ୍ର ସୃଷ୍ଟିକୁ ଏବଂ ସମଗ୍ର ସୃଷ୍ଟି ତାଙ୍କ ଭିତରେ ହିଁ ଆଶ୍ରୟ ନେଇଯାଉଛି ପ୍ରଳୟ ଶେଷରେ। ତେଣୁ ସେ ହଉଛନ୍ତି ଆଦି, ଅନ୍ତ ଏବଂ ମଧ୍ୟ। ତାପରେ ସେ କହୁଛନ୍ତି ଯେ ଯେତିକି ପ୍ରକାର ତର୍କ, ଯୁକ୍ତିତର୍କ ବିଜ୍ଞାନ ଅଛି, ତାର ଶେଷ ହେଇଥାଏ କୋଉଥିରେ? ଆତ୍ମବିଜ୍ଞାନରେ। ତେଣୁ ସେ କହୁଛନ୍ତି ଯେ ମୁଁ ହଉଛି ଏଇ ଯୁକ୍ତିତର୍କ ମଧ୍ୟରେ ଯୋଉଟା ତର୍କ ବିଜ୍ଞାନ ମଧ୍ୟରେ ମୁଁ ହଉଛି ଆତ୍ମବିଜ୍ଞାନ ଏବଂ ଯୁକ୍ତିତର୍କ ମଧ୍ୟରେ ସେ ହଉଛନ୍ତି ସର୍ବଶେଷ। ଯାହା ଶେଷରେ ବାହାରେ ଆମେ ତାକୁ କହୁଛେ ଏଇଟା ହଉଛି ସିଦ୍ଧାନ୍ତ, ସେଇ ଜିନିଷରେ ସମସ୍ତେ ଉପନୀତ ହୁଅନ୍ତି। ତେଣୁ ସେ କହୁଛନ୍ତି ମୁଁ ହଉଛି ସର୍ବଶେଷ ସିଦ୍ଧାନ୍ତ ବା ସତ୍ୟ ଅଟେ। 33 କୁ ଯିବା ବର୍ତ୍ତମାନ। ଅକ୍ଷାଣାମ ମକରସ୍ମି ଦ୍ୱନ୍ଦ୍ୱ ସମାସିକସ୍ୟ ଚ ଅହମ୍ ଏବାକ୍ଷୟ କାଳୋ ଧାତାହಂ ବିଶ୍ୱତୋ ମୁଖଃ। ଅକ୍ଷର ମାନଙ୍କ ମଧ୍ୟରେ ମୁଁ ପ୍ରଥମ ଅକ୍ଷର ଅକାର ଅଟେ ଏବଂ ସମାସ ମାନଙ୍କ ମଧ୍ୟରେ ମୁଁ ହଉଛି ଦ୍ୱନ୍ଦ୍ୱ। ମୁଁ ମଧ୍ୟ ଅକ୍ଷୟ କାଳ ଏବଂ ସୃଷ୍ଟିକାର ମାନଙ୍କ ମଧ୍ୟରେ ମୁଁ ହଉଛି ବ୍ରହ୍ମା, ଯାହାଙ୍କର ଅନେକ ମୁଖ ଚତୁର୍ଦିଗରେ ରହିଛି। ଅକ୍ଷର ମାନଙ୍କରେ ଆମେ ଯେତେବେଳେ ଅକ୍ଷର ଶିକ୍ଷା କରୁ, ଅକ୍ଷର ପ୍ରଥମ ଅକ୍ଷର ହଉଛି ଅ। ଭଗବାନ କହୁଛନ୍ତି ମୁଁ ହଉଛି, ଯଦି ଅ ଆରମ୍ଭ ନହେଲେ ତାହେଲେ ଆଉ କୌଣସି ଅକ୍ଷରର ମୂଲ୍ୟ ନାହିଁ, କୌଣସି ଅକ୍ଷର ମଧ୍ୟ ଆସିବ ନାହିଁ। ତେଣୁ ସେ କହୁଛନ୍ତି ମୁଁ ହଉଛି ପ୍ରଥମ ଅକ୍ଷର ଅ ଏବଂ ସମାସ ମାନଙ୍କ ମଧ୍ୟରେ ସେ ହଉଛନ୍ତି ଦ୍ୱନ୍ଦ୍ୱ ସମାସ। ଏବଂ ସେ କାଳ ବିଷୟରେ ଆମେ ଜାଣିଛୁ, ଅକ୍ଷୟ କାଳ, କାଳର କୌଣସି ଭଗବାନଙ୍କ ପାଖରେ କାଳର କୌଣସି ମହତ୍ଵ ନାହିଁ ଏବଂ ସେ ହଉଛନ୍ତି କାଳ। ସେ ଆମେ ଯୋଉ ଦେଖିଛୁ ଯେ ଭବିଷ୍ୟତ, ବର୍ତ୍ତମାନ, ଭୂତ ଏଇ ସବୁର ବହୁତ ଊର୍ଦ୍ଧ୍ୱରେ ଭଗବାନ ଏବଂ ସେ ହଉଛନ୍ତି ମୁଁ ଅକ୍ଷୟ କାଳ, ଯାହାକି ଶାଶ୍ୱତ ଅନନ୍ତ, ଯାହାର ଶେଷ ନାହିଁ। ଭଗବାନ କେବେଠାରୁ ଅଛନ୍ତି ଆମେ ଜାଣିନାହୁଁ। ତେଣୁ ସୃଷ୍ଟି, ସମଗ୍ର ସୃଷ୍ଟିରେ ସେ ହଉଛନ୍ତି ଅକ୍ଷୟ କାଳ ଏବଂ ସୃଷ୍ଟିକାରୀ ମାନଙ୍କ ମଧ୍ୟରେ ଯେତେ ପ୍ରଜାପତି ଅଛନ୍ତି ଏବଂ ଯେତେ ସୃଷ୍ଟିକର୍ତ୍ତା ଅଛନ୍ତି ସମସ୍ତଙ୍କ ମଧ୍ୟରେ ସେ ହଉଛନ୍ତି ବ୍ରହ୍ମା। ବ୍ରହ୍ମା ସେ ହଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କର ଚତୁର୍ମୁଖ ବ୍ରହ୍ମା ମଧ୍ୟ ଅଛନ୍ତି ଏବଂ ଅଷ୍ଟମୁଖ ବ୍ରହ୍ମା ମଧ୍ୟ ଅଛନ୍ତି, ଦଶମୁଖ ବ୍ରହ୍ମା, ଷୋଳମୁଖ ବ୍ରହ୍ମା, ଏଇଭଳିଆ ଚତୁର୍ଦିଗରେ ବ୍ରହ୍ମାଙ୍କର ସେ ଅନେକ ମୁଖ ଚତୁର୍ଦିଗରେ ରହିଛି। ସେ କହୁଛନ୍ତି ମୁଁ ହଉଛି ବ୍ରହ୍ମା, ହେଲା। ତେଣୁ ଏଠାରେ ସେ ହଉଛନ୍ତି ବ୍ରହ୍ମା। 34 ଅଛି, ମୃତ୍ୟୁ ସର୍ବ ହରଶ୍ଚାହಂ ଉଦ୍ଭବଶ୍ଚ ଭବିଷ୍ୟତାಂ କୀର୍ତ୍ତି ଶ୍ରୀର୍ବାକ୍ ନାରୀଣାಂ ଶ୍ରୁତିର୍ମେଧା ଧୃତି କ୍ଷମାଃ। ମୁଁ ସର୍ବଗ୍ରାସୀ ମୃତ୍ୟୁ ଅଟେ। ଆମେ ଜାଣିଛୁ ଯେ ଆମେ ସବୁବେଳେ ଆମର ମୃତ୍ୟୁ ଆସୁଥାଏ। ସେ କହୁଛନ୍ତି ମୁଁ ସର୍ବଗ୍ରାସୀ ମୃତ୍ୟୁ ଅଟେ ଏବଂ ଭବିଷ୍ୟତରେ ଯାହା ସବୁ ଉତ୍ପନ୍ନ ହେବ ବା ଯେଉଁମାନେ ଉତ୍ପନ୍ନ ହେବେ ସେ ସମସ୍ତଙ୍କର ଉଦ୍ଭବକାରୀ ଅଟେ। ସ୍ତ୍ରୀ ମାନଙ୍କ ମଧ୍ୟରେ ମୁଁ କୀର୍ତ୍ତି, ଶ୍ରୀ, ବାଣୀ, ସ୍ମୃତି, ବୁଦ୍ଧି, ବିଶ୍ୱାସ ଏବଂ ଧୈର୍ଯ୍ୟ ଅଟେ। ଭଗବାନ କହୁଛନ୍ତି ମୁଁ ସର୍ବଗ୍ରାସୀ ମୃତ୍ୟୁ ଅଟେ। ମୃତ୍ୟୁ ସର୍ବହର ବୋଲି କହନ୍ତି। ଆମେ ଯେତେବେଳେ ଜନ୍ମ ହେଇଛେ ତାହେଲେ ଜନ୍ମ ହେଲା ପରେ ହିଁ ଆମର ମୃତ୍ୟୁଟା ଆରମ୍ଭ ହୁଏ। ଆମେ ଜାଣିପାରିନେ, ଆମେ ଯେତେବେଳେ ହାପି ବାର୍ଥଡେ ବୋଲି କହୁଛୁ ତା ସାଙ୍ଗେ ସାଙ୍ଗେ ଆମେ ଜାଣୁଛୁ ଯେ ଆମର ଗୋଟିଏ ବର୍ଷ ଚାଲିଗଲା। ତେଣୁ ଆମର ପ୍ରତ୍ୟେକ କ୍ଷଣରେ, ପ୍ରତି କ୍ଷଣରେ ଆମର ମୃତ୍ୟୁଟା ଆରମ୍ଭ ହେଇଛି। ଟିକେ ଟିକେ ପାଦେ ପାଦେ ଆମେ ମୃତ୍ୟୁ ଆଡକୁ ଯାଉଛୁ। ତେଣୁ ଆମର 6ଟି ସ୍ତର ଅଛି, 6ଟି ଷ୍ଟେଜରେ ଆମେ ଜୀବନଟା ଯାଏ। ଫାଷ୍ଟ ହଉଛି ଯେତେବେଳେ ମାଙ୍କ ଗର୍ଭରୁ ଆମେ ଆସିଥାଉ, ସେଇଟା ମଧ୍ୟ କୃଷ୍ଣ। ତାପରେ କିଛି କ୍ଷଣ ଆମେ ରହିଥାଉ, ବୃଦ୍ଧି ହେଇଥାଏ। ତାପରେ ପୁଣି ଥରେ ଆମର ଗ୍ରୋଥ ହେଲା ପରେ ଆମେ ଆମର କିଛି ଶକ୍ତି ହୁଏ, ସନ୍ତାନ କିଛି ଆମେ ସୃଷ୍ଟି କରୁ। ତାପରେ ଆମର ବୃଦ୍ଧାବସ୍ଥା ଆସିଯାଏ, ଆମର ଆସ୍ତେ ଆସ୍ତେ ଆମର ଶକ୍ତି କ୍ଷୟ ହେଇଯାଏ, ତାପରେ ଆମର ମୃତ୍ୟୁ ହେଇଯାଏ। ସେଇ ମୃତ୍ୟୁଟା ହଉଛି ଶେଷ ମୃତ୍ୟୁ। ସେ କହୁଛନ୍ତି ଯେ ମୁଁ ସର୍ବଗ୍ରାସୀ ମୃତ୍ୟୁ ଅଟେ। ଏବଂ ତାପରେ ଭଗବାନ କହୁଛନ୍ତି ଯାହା ସବୁ ଭବିଷ୍ୟତରେ ଉତ୍ପନ୍ନ ହେବ, ଯାହା ସବୁ ଆସିବ, ସେ ମୃତ୍ୟୁ ପରେ ଯାହା ସବୁ ଆସିବ, ସେ ସୃଷ୍ଟି ସବୁଥିର ସେ ହିଁ ସ୍ରଷ୍ଟା ଅଟନ୍ତି। ସେ ଉତ୍ପନ୍ନ ହେଉଥିବା ସବୁ ଜିନିଷର ସେ ହଉଛନ୍ତି ସ୍ରଷ୍ଟା ଏବଂ ତାପରେ ସେ ଉଦ୍ଭବକାରୀ ଅଟନ୍ତି। ସେ କହୁଛନ୍ତି ନାରୀ ମାନଙ୍କର କେତେ ଗୁଣ ଥାଏ, ନାରୀ ମାନଙ୍କର ଯୋଉ ଗୁଣ ରହିବା କଥା, ଯାହାଦ୍ୱାରା ନାରୀ ମାନେ ମହିମାନ୍ବିତ ହୋଇଥାନ୍ତି, ସେଗୁଡିକ ଗୋଟେ ହଉଛି ଯେ ନାରୀ ମାନଙ୍କର କୀର୍ତ୍ତି, ଶ୍ରୀ ସୁନ୍ଦର, ବହୁତ ସୁନ୍ଦର ବାଣୀ କହିବେ ଏବଂ ସ୍ମୃତି, ବୁଦ୍ଧି, ବିଶ୍ୱାସ, ଭଗବାନଙ୍କ ଉପରେ ଯୋଉ ବୁଦ୍ଧି, ଭକ୍ତି ଯୋଗ କରିବା ବୁଦ୍ଧିଟା, ବିଶ୍ୱାସ ଏବଂ ଧୈର୍ଯ୍ୟ, ଏଇ ସବୁ ଗୁଡିକ ନାରୀ ମାନଙ୍କର ଗୁଣ। ସେ ହଉଛନ୍ତି ଯେ ମୁଁ ନାରୀ ମାନଙ୍କ ମଧ୍ୟରେ ଥିବା ଏଇ ଗୁଣ ଗୁଡିକ ମୁଁ ଅଟେ। ଆମେ ଦେଖିଛେ, ଆଗରୁ ଦେଖିଥିଲେ ଭଗବାନ ଯେତେ ପ୍ରକାର ଗୁଣ ଅଛି, ଯେତେ ପ୍ରକାର ଅବଗୁଣ ଅଛି, ସବୁ ଗୁଡିକର ସେ ହଉଛନ୍ତି ମୂଳ। ସେ କହୁଛନ୍ତି ମୁଁ ଏଇ ଗୁଣ ଗୁଡିକର ମଧ୍ୟ ମୁଁ, ମତେ ସେମାନେ ପ୍ରତିନିଧିତ୍ୱ କରନ୍ତି। ଏଇ ଗୁଣ ଗୁଡିକ ଦ୍ଵାରା ମୁଁ ଜଣାଯାଏ, ମତେ ସମସ୍ତେ ଜାଣିବେ। ନେକ୍ସଟ ଦେଖିବା ଆମେ। ବର୍ତ୍ତମାନ ଭଗବାନ କହୁଛନ୍ତି ବୃହତ୍ ସାମ ତଥା ସାମ୍ନା ଗାୟତ୍ରୀ ଛନ୍ଦସାମ ଅହମ ମାସାନାମ ମାର୍ଗଶିରସମ ଋତୁନାମ କୁସୁମା କରହ। ତାହେଲେ ଭଗବାନ କହୁଛନ୍ତି ରୁଦ୍ର ମାନଙ୍କ ମଧ୍ୟରେ ମୁଁ ହଉଛି ଇନ୍ଦ୍ରଙ୍କୁ ବୋଲା ଯାଉଥିବା ଇନ୍ଦ୍ରଙ୍କ ପାଖରେ ଯୋଉ ଛନ୍ଦ ଗୁଡିକ କୁହାଯାଏ ବା ସ୍ତୋତ୍ର ଗୁଡିକ କୁହାଯାଏ, ସେ ଭିତରେ ସେ ହଉଛନ୍ତି ବୃହତ୍ ସାମ। ବହୁତ ସୁନ୍ଦର ଗୋଟେ ସେଇଟା ସ୍ତୋତ୍ର ଅଟେ। ସେଇ ସ୍ତୋତ୍ର ଗାନ କରିକି ଇନ୍ଦ୍ରଙ୍କୁ ଖୁସି କରିଥାନ୍ତି, ଆନନ୍ଦ ଦେଇଥାନ୍ତି। ତାପରେ ସେ କହୁଛନ୍ତି ଯେ ଛନ୍ଦ ମାନଙ୍କ ମଧ୍ୟରେ କେତେ ଗୁଡିଏ ଛନ୍ଦ ଅଛି। ଛନ୍ଦ ମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହଉଛି କି ବ୍ରାହ୍ମଣ ମାନେ, ଯୋଉଟା ଯୋଗ୍ୟ ବ୍ରାହ୍ମଣ ମାନେ ବୋଲିଥାନ୍ତି ଗାୟତ୍ରୀ ମନ୍ତ୍ର। ଆମେ ଗାୟତ୍ରୀ ମନ୍ତ୍ର ବିଷୟରେ ଜାଣିଛୁ। ଗାୟତ୍ରୀ ମନ୍ତ୍ର ଗାନ କରିବା ପାଇଁ ବା କହିବା ପାଇଁ ମଧ୍ୟ ବ୍ରାହ୍ମଣ ମାନଙ୍କ ଯୋଗ୍ୟତା ଥିବା କଥା। ଗାୟତ୍ରୀ ମନ୍ତ୍ର ଦ୍ଵାରା ଏଇଟା ବହୁତ ଶକ୍ତିଶାଳୀ ଅଟେ ଏବଂ ଭଗବାନଙ୍କୁ ପାଖକୁ ଜାଣିବା, ଭଗବାନଙ୍କୁ ଜାଣିବା ପାଇଁ ଆମେ ଭକ୍ତି ଯୁଗରେ ଅଗ୍ରଗତି କରିବା ପାଇଁ ଗାୟତ୍ରୀ ମନ୍ତ୍ର ଆମକୁ ବହୁତ ସାହାଯ୍ୟ କରେ। ତେଣୁ ସେ ଭଗବାନ କହୁଛନ୍ତି ମୁଁ ହଉଛି ବ୍ରାହ୍ମଣ ମାନଙ୍କର ଦ୍ଵାରା ବୋଲା ଯାଉଥିବା ବୈଦିକ ଗୀତ ଗାୟତ୍ରୀ ମନ୍ତ୍ର ଅଟେ। ଏବଂ ମାସ ମାନଙ୍କ ମଧ୍ୟରେ ମାର୍ଗଶିର ମାସ ଶ୍ରେଷ୍ଠ ଅଟେ। ମାର୍ଗଶିର ମାସରେ ବହୁତ ଗୁଡ଼ିକ ଭଗବାନଙ୍କ ପୂଜା କରାଯାଏ। ଭଗବାନ ବହୁତ ସୁନ୍ଦର ଭାବରେ ଭଗବାନ ଖୁସି ହୁଅନ୍ତି। ସେଇ ସମୟରେ ଭଗବାନ କହୁଛନ୍ତି ମୁଁ ହଉଛି ମାର୍ଗଶିର ମାସ। ଏବଂ ଋତୁ ମାନଙ୍କ ମଧ୍ୟରେ ମୁଁ ହଉଛି କୁସୁମିତ ବସନ୍ତ ଋତୁ, ଯୋଉ ସମୟରେ ଏଇ ଭୌତିକ ମାନେ ଯୋଉଟା କି ଅତି ବେଶୀ ଗରମ ନୁହେଁ, ବେଶୀ ଥଣ୍ଡା ହେଉନଥିବ, ବର୍ଷା ମଧ୍ୟ ନଥିବ, ସୁନ୍ଦର ଭାବରେ ଭଗବାନଙ୍କୁ ପୂଜା କରିବା ପାଇଁ, ଭଗବାନଙ୍କୁ ଆରାଧନା କରିବା ପାଇଁ ଯୋଉଟା ଅନୁକୂଳ ସମୟ, ସେଇ କୁସୁମିତ ବସନ୍ତ ଋତୁ। ଭଗବାନଙ୍କର ରାସ ମଧ୍ୟ ଏଇ ସମୟରେ ବସନ୍ତ ଋତୁରେ ହେଇଥାଏ। କୁସୁମିତ ବସନ୍ତ ଋତୁ ଅଟେ। ତାପରେ ଆମେ ନେକ୍ସଟ ଯିବା। ବର୍ତ୍ତମାନ ଭଗବାନ କହୁଛନ୍ତି ଦ୍ୟୁତମ ଛଳ ୟତମସ୍ମି, ମୁଁ ହଉଛି ଦ୍ୟୁତମ ଛଳ ୟତମସ୍ମି ତେଜସ୍ ତେଜସ୍ୱିନାମ ଅହମ୍ ଜୟସ୍ମି ବ୍ୟବସାୟସ୍ମି ସତ୍ୱಂ ସତ୍ୱବତାମ ଅହମ୍। ଛଳନାକାରୀ ମାନଙ୍କ ମଧ୍ୟରେ ମୁଁ ଜୁଆ ଖେଳ ଏବଂ ତେଜିଆନ ମାନଙ୍କ ମଧ୍ୟରେ ମୁଁ ହଉଛି ତେଜ, ମୁଁ ବିଜୟ ଅଟେ, ମୁଁ ଦୁଃସାହସିକ କାର୍ଯ୍ୟ ଅଟେ ଏବଂ ବଳବାନ ମାନଙ୍କ ମଧ୍ୟରେ ମୁଁ ଆଉ ଟିକେ ଉପରକୁ କରିଦେବା ପାଇଁ। ହରେ କୃଷ୍ଣ, ହଁ, ବଳ ଅଟେ। ତେଣୁ ଭଗବାନ କହୁଛନ୍ତି ଯେ ଆମେ ଭାବୁଛୁ ଯେ ଏଇ କଳିଯୁଗରେ ସମସ୍ତେ ଛଳନାକାରୀ ଏବଂ ସମସ୍ତେ ମନ୍ଦ ବୁଦ୍ଧି। ଭଗବାନ କହୁଛନ୍ତି ମୁଁ ମୋ ଭଳିଆ ମହାନ ଆଉ ଛଳନାକାରୀ କେହି ନୁହେଁ। ମୁଁ ହଉଛି ଛଳନାକାରୀ ଏବଂ ଛଳନାକାରୀଟା କୋଉଠି ଆସେ? ଜୁଆ ଖେଳ ସବୁଠୁ ବେଶୀ ଛଳନା ଦରକାର ପଡେ। ତେଣୁ ସେ କହୁଛନ୍ତି ଯେ ମୁଁ ଛଳନାକାରୀଙ୍କ ମଧ୍ୟରେ ଜୁଆ ଖେଳ ଅଟେ ଏବଂ ଯେତେ ତେଜିଆନ ଅଛନ୍ତି ସମସ୍ତଙ୍କ ମଧ୍ୟରେ ମୁଁ ଅଛି ତେଜ। ଏବଂ ବିଜୟ ପାଇଁ ଦୁଃସାହସିକ କାର୍ଯ୍ୟ ଆବଶ୍ୟକତା ପଡେ। ଯେ ଯେତେ ସାହସ କରିବ ଏବଂ ବିପଦ ବରଣ କରିବ ସେଇ ବିଜୟ ହେବ। ସେ କହୁଛନ୍ତି ମୁଁ ବିଜୟ ଅଟେ, ମୁଁ ଦୁଃସାହସିକ କାର୍ଯ୍ୟ ଅଟେ ଏବଂ ବଳବାନ ମାନଙ୍କ ମଧ୍ୟରେ ମୁଁ ବଳ ଅଟେ। ସେ ସମସ୍ତ ବଳ ଆମେ ଭଗବାନଙ୍କ ପାଖରୁ ପାଇଥାଉ, ଭଗବାନଙ୍କୁ ପ୍ରଣାମ କରୁଥାଉ, ଭଗବାନଙ୍କୁ ପ୍ରାର୍ଥନା କରୁଥାଉ କିଭଳି ମୁଁ ବିଜୟୀ ହେବି, କିଭଳି ମୁଁ ମତେ ବଳ ଆସିବ, କିଭଳି ଭାବରେ ମୁଁ ମୋ ପାଖକୁ ତେଜ ଆସିବ, ଉର୍ଜା ଆସିବ, ଏଇ ବିଷୟ ଆମେ ଭଗବାନଙ୍କୁ ସେଥିପାଇଁ ପ୍ରାର୍ଥନା କରୁ। ସବୁଥିରେ ଭଗବାନ ସବୁଥିରେ ଅଛନ୍ତି। ନେକ୍ସଟ, କୃଷ୍ଣାନାମ ବାସୁଦେବସ୍ମି ପାଣ୍ଡବାନାମ ଧନଞ୍ଜୟ ମୁନିନାମ ବିପ୍ରିୟಂ ବ୍ୟାସଃ କବିନାମ ଉଶନାମ କବିଃ। କୃଷ୍ଣୀନାମ ବାସୁଦେବସ୍ମି, ଭଗବାନ କୃଷ୍ଣ କୃଷ୍ଣ ବଂଶରେ ଜନ୍ମ ଗ୍ରହଣ କରିଥିଲେ। ସେ କହୁଛନ୍ତି ଯେ କୃଷ୍ଣ ବଂଶ ମାନଙ୍କ ମଧ୍ୟରେ ସବୁଠୁ ଶ୍ରେଷ୍ଠ ହଉଛି ମୁଁ ବାସୁଦେବ, ଏବଂ ପାଣ୍ଡବ ମାନଙ୍କ ମଧ୍ୟରେ ମୁଁ ହଉଛି ବୀର ଅର୍ଜୁନ, ଏବଂ ମୁନି ଯେତେ ମୁନି ଯେତେ ଅଛନ୍ତି ସେମାନଙ୍କ ମଧ୍ୟରେ ମୁଁ ହଉଛି ବ୍ୟାସଦେବ। ବ୍ୟାସଦେବ କିଏ ଥିଲେ? ବ୍ୟାସଦେବ ଭଗବାନଙ୍କର ଗୋଟେ ଅବତାର ଥିଲେ। ସେ ଯେତେ ଆମକୁ ବେଦ ସେ ଚାରି ଭାଗରେ ବିଭକ୍ତ କରିଥିଲେ, ଯେତେ ବେଦ ଲେଖିଛନ୍ତି, ଯେତିକି ସେ ଆମକୁ ଭାଗବତ ଦେଇଛନ୍ତି, ମହାଭାଗବତ ଦେଇଛନ୍ତି, ଯେତେ ଶାସ୍ତ୍ର ମହାଭାରତ ଲେଖିଛନ୍ତି, ସେ ଦର୍ଶନ ଦେଇଛନ୍ତି, ବେଦାନ୍ତ ଶାସ୍ତ୍ର ଦେଇଛନ୍ତି, ସବୁ ଗୁଡିକ ବ୍ୟାସଦେବ ଲେଖିଛନ୍ତି। ସେ କହୁଛନ୍ତି ବ୍ୟାସଦେବ ମୁନିମାନଙ୍କୁ ମଧ୍ୟ। ଏବଂ କବିନାମ ଉଷନା କବି ଶୁକ୍ରାଚାର୍ଯ୍ୟ, ଉଷନା ମାନେ ଶୁକ୍ରାଚାର୍ଯ୍ୟ, କବି ମାନଙ୍କ ମଧ୍ୟରେ ଯିଏ ଭଗବାନଙ୍କୁ ଜାଣିଥିଲେ ଏବଂ ବହୁତ ଜ୍ଞାନୀ ଥିଲେ, ମୁଁ ହଉଛି ଉଷନା ବା ଶୁକ୍ରାଚାର୍ଯ୍ୟ ଅଟେ। ହରେ କୃଷ୍ଣ ମାତାଜୀ। ଦଣ୍ଡୋଦମୟତାମସ୍ମି ନୀତିରସ୍ମି ଜିଗୀଷତାମ୍ ମନମ୍ ଚୈବାସ୍ମି ଗୁହ୍ୟାନାମ୍ ଜ୍ଞାନମ୍ ଜ୍ଞାନମ୍ ଅତାମ୍ ଅହମ୍। ଆଉ ଟିକେ ଉପରକୁ। ଦଣ୍ଡ ଦେଉଥିବା ଦଣ୍ଡ ମାନଙ୍କ ମଧ୍ୟରେ ମୁଁ ଦଣ୍ଡ ଯଷ୍ଟି ଅଟେ, ଏବଂ ଯେତିକି ବିଜୟାକାଂକ୍ଷୀ ମାନଙ୍କ ମଧ୍ୟରେ ବା ସେମାନଙ୍କ ମଧ୍ୟରେ ମୁଁ ନୀତି ଅଟେ, ଏବଂ ଗୁପ୍ତ ବିଷୟରେ ମଧ୍ୟ ମୁଁ ମୌନ ଅଟେ, ଏବଂ ମୁଁ ଜ୍ଞାନ ମାନଙ୍କର ଜ୍ଞାନ ଅଟେ। କହୁଛନ୍ତି ଭଗବାନ କହୁଛନ୍ତି ଯେ ଦଣ୍ଡ ଯୋଉ ଦିଆଯାଏ ତା ବଳରେ ଦଣ୍ଡ ଯଷ୍ଟିରେ ମୁଁ ଅଟେ ସେଇ ଦଣ୍ଡ ଯଷ୍ଟି, ଏବଂ ଯେଉଁମାନଙ୍କର ବିଜୟ ଆଶା କରନ୍ତି ସେଇ ଭିତରେ ଯୁଦ୍ଧ ହେଇଥାଉ କିମ୍ବା କୌଣସି ଜିନିଷ ହେଇଥାଉ, କୌଣସି ବିଜନେସ୍ ହେଇଥାଉ, ସବୁ ଭିତରେ ଗୋଟେ ନୀତି ବା ରୁଲ ଥାଏ। ସେ କହୁଛନ୍ତି ମୁଁ ସେଇ ନୀତି ଅଟେ। ଏବଂ ଆମେ ଜାଣିଛୁ ଯେ ସବୁଠୁ ଶ୍ରେଷ୍ଠ ହଉଛି ଯେ ମୌନ ରହିବା ବା ଚୁପ୍ ରହିବା, ଯେତେବେଳେ ଆବଶ୍ୟକ ପଡିବ ସେତେବେଳେ କଥାବାର୍ତ୍ତା କରିବା ଏବଂ ମୌନ ରହିବା। ସେ କହୁଛନ୍ତି ଗୁପ୍ତ ବିଷୟ ମାନଙ୍କ ମଧ୍ୟରେ ମୁଁ ହଉଛି ମୌନ, ଏବଂ ଜ୍ଞାନ ମାନଙ୍କ ମଧ୍ୟରେ ମୁଁ ହଉଛି ଜ୍ଞାନ। ସବୁଠୁ ବଡ ଜ୍ଞାନ ଭକ୍ତି ଯେଉଁମାନେ ଭଗବାନଙ୍କୁ ଜାଣିପାରନ୍ତି, ଯୋଉମାନେ କୋଉଟା ପରା ପ୍ରକୃତି ଏବଂ ଅପରା ପ୍ରକୃତି ବିଷୟରେ ଯେଉଁମାନେ ଜାଣିପାରନ୍ତି ତାର ପାର୍ଥକ୍ୟ କଣ, ଭଗବାନଙ୍କର ଭକ୍ତିଟା କଣ ଏବଂ ଜଳ ବିଦ୍ୟା କଣ, ଚେତନା କଣ, ତାହେଲେ ସେମାନଙ୍କୁ ଜ୍ଞାନୀ କୁହାଯାଏ। ତା ଭିତରେ ମୁଁ ହଉଛି ଜ୍ଞାନୀ ବ୍ୟକ୍ତି ବୋଲି ଭଗବାନ କହୁଛନ୍ତି। ତାହା ହଉଛନ୍ତି ସ୍ୱୟଂ କୃଷ୍ଣ। ତାପରେ ଶ୍ଲୋକ 39, ଯच्ଚାପି ସର୍ବଭୂତାନାଂ ବୀଜಂ ତଦ୍ ଅହଂ ଅର୍ଜୁନ ନ ତଦସ୍ତି ବିନା ଯଶ୍ଚାନ୍ ୟୟା ଭୂତଂ ଚରାଚରಂ। ହେ ଅର୍ଜୁନ, ମୁଁ ସମସ୍ତ ସୃଷ୍ଟିର ବୀଜ ଅଟେ। ଚରାଚର ମଧ୍ୟରେ ଏପରି କିଛି ନାହିଁ ଯାହାକି ମୋ ବିନା ରହିପାରିବ ବା ରହିପାରିଛି। ଭଗବାନ କହୁଛନ୍ତି ଯେ ବୀଜ, ସେ କହୁଛନ୍ତି ଯେ ଅହଂ ବୀଜ ପ୍ରଦ ପିତା ବୋଲି କହିଛନ୍ତି। ସବୁ ଜିନିଷରେ ଆମେ ଜାଣିଛୁ ସେ ହଉଛନ୍ତି ସ୍ରଷ୍ଟା, ସେ ହଉଛନ୍ତି ସମସ୍ତଙ୍କର ଆଦି, ସର୍ବ କାରଣର କାରଣ। ତେଣୁ ସେ କହୁଛନ୍ତି ମୁଁ ସମସ୍ତ ସୃଷ୍ଟିର ବୀଜ ଅଟେ। ଭଗବାନ ଯେତେବେଳେ ଆରମ୍ଭରେ ଆମେ ଦେଖିଛେ ଭୂତ ପ୍ରକୃତିରୁ ଯେତେବେଳେ ଦୃଷ୍ଟି ନିକ୍ଷେପ କରିଥିଲେ, ସେଇଠୁ ବିଭିନ୍ନ ଶକ୍ତି ଜାତ ହେଇଥିଲେ, ତାପରେ ହିଁ ସୃଷ୍ଟି ଆରମ୍ଭ ହେଇଥିଲା। ସେ କହୁଛନ୍ତି ମୁଁ ହଉଛି ସୃଷ୍ଟିର ବୀଜ ଏବଂ ଚରାଚର, ଚର ଅଚର ସମସ୍ତଙ୍କ ଭିତରେ ସିଏ ଅଛନ୍ତି। ଏଭଳିଆ କିଛି ନାହିଁ ଭଗବାନଙ୍କ ବିନା ଯାହାକି ରହିପାରିବ। ଆମେ ଜାଣିଛୁ ଭଗବାନ ପ୍ରତି କ୍ଷଣରେ ପ୍ରତି ଭଗବାନଙ୍କର ଇଚ୍ଛା ବିନା ପତ୍ର ମଧ୍ୟ ହଲେ ନାହିଁ ବୋଲି କହୁ। ତେଣୁ ଭଗବାନ ସବୁଠାରେ ଅଛନ୍ତି। ତେଣୁ ଆମେ ଭଗବାନଙ୍କର ବିନାରେ ଯାହା ହୁଏ, ଯାହା କୃଷ୍ଣ ଶକ୍ତିରେ ନ ହେଇଛି ତାହାକୁ ମାୟା ବୋଲି କୁହାଯାଏ। ମାୟାର ଅର୍ଥ ହଉଛି ତାହା ନୁହେଁ। ତେଣୁ ଯୋଉ ଜିନିଷକୁ ଆମେ ଜାଣୁଛୁ ଯେ ଭଗବାନ ଏଇଠି ନାହାନ୍ତି, କୋଉଠି ମଧ୍ୟ ଭଗବାନ ନାହାନ୍ତି ବୋଲି ନାହିଁ, ଭଗବାନ ସବୁ ଜାଗାରେ ଅଛନ୍ତି। ଭଗବାନ ନଥିବା ଜାଗା କୋଉ ଜାଗା ମଧ୍ୟ ନାହିଁ। ତାପରେ ଭଗବାନ କହୁଛନ୍ତି 40 ନମ୍ବର ଶ୍ଲୋକରେ, ନାନ୍ତୁସ୍ତି ମମ ଦିବ୍ୟାନାಂ ବିଭୂତାନାଂ ପରନ୍ତପ ଏସତୁ ଦେଶତଃ ପ୍ରୋକ୍ତୋ ବିଭୂତେ ମର୍ ବିସ୍ତରୋ ମୟା। ସେ କହୁଛନ୍ତି ନାନ୍ତୁସ୍ମି ମମ ଦିବ୍ୟାନାଂ ବିଭୂତିନାଂ ପରନ୍ତପ ଏସତୁ ଦେଶତଃ ପ୍ରୋକ୍ତୋ ବିଭୂତେ ବିସ୍ତରୋ ମୟା। ଆଉ ଟିକେ ଉପର କରିଦେବା। ହେ ବଳବାନ ଶତ୍ରୁଜିତ, ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଦିବ୍ୟ ପ୍ରକାଶର ଅନ୍ତ ନାହିଁ। ମୁଁ ଯାହା ତୁମକୁ କହିଲି, ତାହା ମୋର ଅନନ୍ତ ଐଶ୍ୱର୍ଯ୍ୟର ଏକ କ୍ଷୀଣ ଆଭାସ ଅଟେ ମାତ୍ର। ଆମେ ଜାଣିଛେ, ଭଗବାନ କହିଲେ ଯେ ସେ ଭଗବାନ ଅନନ୍ତ, ତାଙ୍କର ଐଶ୍ୱର୍ଯ୍ୟ ଅନନ୍ତ। ଭଗବାନଙ୍କର ଐଶ୍ୱର୍ଯ୍ୟ, ଆମେ ଯୋଉ ବିଭୂତି କହୁଛୁ, ସେଇଟା ହଉଛି ଭଗବାନଙ୍କର ଅଲୌକିକ ଐଶ୍ୱର୍ଯ୍ୟ। ଭଗବାନଙ୍କର ଐଶ୍ୱର୍ଯ୍ୟ ଏବଂ ଶକ୍ତି ସାହାଯ୍ୟରେ ହିଁ ଆମେ ସମସ୍ତ ସୃଷ୍ଟିକୁ ହିଁ ବୁଝିପାରିବା। ତଥାପି ସେ କୌଣସି ଐଶ୍ୱର୍ଯ୍ୟର ମଧ୍ୟ ସୀମା ନାହିଁ, ତା ଅନନ୍ତ ଅଟେ। ତେଣୁ ସମସ୍ତ ଐଶ୍ୱର୍ଯ୍ୟ ଏବଂ ଶକ୍ତି ବିଷୟରେ ଭଗବାନ କହୁଛନ୍ତି ଯେ ଆମେ ଯେହେତୁ ଆମର ବଦ୍ଧ, ଆମର ଯୋଉ ଦୋଷଯୁକ୍ତ ଇନ୍ଦ୍ରିୟ ଅଛି, ତାହା ଭିତରେ ଆମେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ସବୁ ଗୁଡାକ ଆମେ ବୁଝିପାରିବା ନାହିଁ। ତେଣୁ ଯେତିକି ଆବଶ୍ୟକ ଆମ ପାଇଁ, ସେତିକି ସେ କହୁଛନ୍ତି। ତେଣୁ ସେ କହୁଛନ୍ତି ଯେ ଅର୍ଜୁନଙ୍କ ଅନୁସନ୍ଧିତ୍ସାକୁ ସନ୍ତୁଷ୍ଟ କରିବା ନିମିତ୍ତ ଭଗବାନ କେତେ ଗୁଡ଼ିକ ମାତ୍ର ଐଶ୍ୱର୍ଯ୍ୟ ବିଷୟରେ, ବିଭୂତି ବିଷୟରେ କହିଲେ। ତାପରେ ଭଗବାନ କହୁଛନ୍ତି, ୟତ୍ ୟତ୍ ବିଭୂତିମତ୍ତତ୍ତ୍ୱଂ ଶ୍ରୀମଦ୍ ଉରିତମେବ ବା ତତ୍ତଦେବାବଗଚ୍ଛତ୍ୱଂ ମମ ତେଜସା ସମ୍ଭବମ୍। ସେ କହୁଛନ୍ତି, ଏ କଥା ଜାଣି ରଖ ଯେ ଯାହା ସବୁ ସୁନ୍ଦର, ଗୌରବମୟ ଏବଂ ବଳିଷ୍ଠ ସୃଷ୍ଟି ଅଛି, ତାହା ସବୁ ମୋର ତେଜର ଏକ ଅଂଶରୁ ଉଦ୍ଭବ। ସେଟା ଚିତ୍ ଜଗତ ହଉ କିମ୍ବା ଭୂତ ପ୍ରକୃତି ହଉ, ଜଡ଼ ଜଗତ ହଉ, ଭଗବାନଙ୍କର ଯାହା ସବୁ ସୁନ୍ଦର ଜିନିଷ ଆମେ ଦେଖୁଛୁ, ସୁନ୍ଦର ଗୌରବମୟ ଯାହା ଅଛି, ସବୁଗୁଡ଼ିକ ଭଗବାନଙ୍କର ଗୋଟେ ଗୋଟେ ଅଂଶ ଅଟେ। ଏବଂ ଅସାଧାରଣ ଐଶ୍ୱର୍ଯ୍ୟଶାଳୀ ଭଗବାନଙ୍କର ଐଶ୍ୱର୍ଯ୍ୟର ଅନ୍ତ ନାହିଁ। ଦେଖିଛେ ଆମେ ଯେ ଭଗବାନଙ୍କର ଆମେ ଯୋଉ ଭୌତିକ, ଆମେ ଯାହା ଆମକୁ ଦେଖାଯାଉଛି, ଭଗବାନଙ୍କର ମାତ୍ର ଗୋଟିଏ ଅଂଶ। କିଭଳି ଭାବରେ ତାଙ୍କର ବିସ୍ତୃତ ଅଂଶର ଗୋଟିଏ ଅଂଶରେ, ଯୋଉଟା କି ଭଗବାନଙ୍କର ପୁରୁଷ ଅବତାରର ଗୋଟିଏ ଅଂଶ ମାତ୍ର ଦ୍ଵାରା ସୃଷ୍ଟି ହେଇଛି, ତାକୁ ଆମେ ଜାଣିପାରୁଛୁ। ତେଣୁ ଭଗବାନ କହୁଛନ୍ତି ଯେ ଯାହା ସବୁ ସୁନ୍ଦର, ଗୌରବମୟ ଏବଂ ବଳିଷ୍ଠ ସୃଷ୍ଟି ଅଛି, ସେ ସବୁ ମୋର ତେଜର ଗୋଟିଏ ଅଂଶ ମାତ୍ର ଅଟେ। ଅଥବା ବହୁନୈତେନ କିಂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାମମ୍ ଇଦಂ କୃତ୍ସ୍ନମ୍ ଏକାଂଶେନ ସ୍ଥିତୋ ଜଗତ। ମୋର ଗୋଟିଏ ଅଂଶରେ, ଯାହା ଭଗବାନ ବର୍ତ୍ତମାନ କହିଥିଲେ, ଗୋଟିଏ ଅଂଶରେ ହିଁ ସମଗ୍ର ଜଗତ ରହିଅଛି, ତିଷ୍ଠି ରହିଛି ଏବଂ ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି। ତାହେଲେ ଆହୁରି ବେଶୀ ଗୁଡ଼ିକର ଅଧିକାର ବିଷୟରେ କହିବାରେ କଣ ଆବଶ୍ୟକ? ସେଥିରେ ସେ କହୁଛନ୍ତି ଯେ ସମଗ୍ର ଭୌତିକ ବ୍ରହ୍ମାଣ୍ଡରେ ଥିବା ସବୁ ପଦାର୍ଥ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ଅବସ୍ଥିତ ଏବଂ ପରମାତ୍ମା ରୂପରେ ହିଁ ପରିବ୍ୟାପ୍ତ ରହିଅଛି। ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ପଦାର୍ଥ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଭଗବାନ ଥିବାରୁ ହିଁ, ଭଗବାନ ପରମାତ୍ମା ରୂପରେ ଥିବାରୁ ହିଁ ସବୁ ଗୁଡ଼ିକ ଜିନିଷ ରହିଅଛି। ଭଗବାନ କହିଛନ୍ତି, ଗାମାବିଶ୍ୟ ଚ ଭୂତାନି ଚରାଚର। ଭଗବାନ କହୁଛନ୍ତି ଯେ ମୁଁ ସମଗ୍ର ଲୋକରେ ପ୍ରବେଶ କରେ, ତେଣୁ ସମସ୍ତଙ୍କୁ ଧାରଣ କରି ରଖିଛି। ଏଠାରେ ଠିକ ସେଇଭଳିଆ ଭଗବାନ ତାଙ୍କର ପରମାତ୍ମା ରୂପରେ ସମସ୍ତଙ୍କର ଶରୀର, ସମସ୍ତଙ୍କ ହୃଦୟରେ ଥିବାରୁ ସମସ୍ତେ ରହିପାରିଛନ୍ତି, ସମସ୍ତେ ନିଜର ନିଜର ସ୍ଥିତିକୁ ରଖିପାରିଛନ୍ତି। ତେଣୁ ଭଗବାନ କହୁଛନ୍ତି, ପରମାତ୍ମା ରୂପରେ ସେ କେବଳ ଯେ ଜୀବ ଜଗତରେ ଅଛନ୍ତି ତାହା ନୁହେଁ, ସେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି କ୍ଷୁଦ୍ର ପିପିଲିକା ପର୍ଯ୍ୟନ୍ତ ସମସ୍ତଙ୍କ ଶରୀରରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ସମସ୍ତଙ୍କୁ ସେ ଧାରଣ କରି ରଖିଛନ୍ତି। ସେ ବ୍ରହ୍ମା ଶିବଙ୍କ ପରି ଦେବତା ହେଇଥାଉ କିମ୍ବା ଛୋଟ ପିମ୍ପୁଡ଼ି ହେଇଥାଉ, ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି, ପରମାତ୍ମା ରୂପ ଅଛନ୍ତି ଏବଂ ତାଙ୍କ ପାଖରେ। ତେଣୁ ଆମେ ସମସ୍ତେ ତାଙ୍କର ଗୋଟେ ଗୋଟେ ଅଂଶ ଅଟୁ। ଏବଂ କୁହାଯାଇଛି ଯେଉଁ ବ୍ୟକ୍ତି, ଆଉ ଗୋଟେ ଜିନିଷ ଅଛି, ଭଗବାନ କାହିଁକି ଏଇଟା କରୁଛନ୍ତି? ସେ ହିଁ ସବୁ ମୂଳ, ମଧ୍ୟ, ଅନ୍ତ ଏବଂ ତାଙ୍କ ପାଖରୁ ସମସ୍ତେ ଆସିଛନ୍ତି। ଦେବତା ମାନେ ମଧ୍ୟ ତାଙ୍କ ପାଖରୁ ଆସିଛନ୍ତି। ଏ ବିଷୟରେ ଭଗବାନ କହିଛନ୍ତି ଯେ ଯଦି ତମେ ପୂଜା କରିବାକୁ ଚାହୁଁଛ, ତାହେଲେ ମୋର ପୂଜା କର। କାହିଁକି ନା ଦେବତା ମାନେ ହଉଛନ୍ତି ତାଙ୍କର ଅଂଶ। ତେଣୁ ଆମେ ଯଦି ବୃକ୍ଷ ମୂଳରେ ଯଦି ଆମେ ପାଣି ଦେବା, ତାହେଲେ ଜଳ ଦେବା, ସେଇ ଜଳର କୌଣସି ଆବଶ୍ୟକତା ଅଛି, ସେଇ ଜଳଟା ହଉଛି ପ୍ରକୃତିରେ ଆବଶ୍ୟକ, ଦରକାର, ଉପକାରୀ। ତାହା ଫଳରେ କଣ ହେବ? ବୃକ୍ଷର ସମସ୍ତ ଶାଖା ପ୍ରଶାଖା ଗୁଡ଼ିକ ବର୍ଦ୍ଧିତ ହେବ। ଠିକ ସେଇଭଳିଆ ଭଗବାନଙ୍କର ଶରୀରର, ଭଗବାନଙ୍କର ସମସ୍ତ ଅଂଶ ବିଶେଷ ହଉଛନ୍ତି ସମସ୍ତ ଜୀବଗଣ ଏବଂ ସମସ୍ତ ଦେବତା। ତେଣୁ ଅନ୍ୟ ଦେବତା ମାନଙ୍କୁ, ଆମେ ଯୋଉ ଦେବତା ମାନଙ୍କୁ ପୂଜା କରୁଛୁ, ଅନ୍ୟ ଦେବତା ମାନେ ମଧ୍ୟ ଭଗବାନଙ୍କୁ ଯଦି ଆମେ ପୂଜା କରିବା, ଗଛ ମୂଳରେ ଯେଭଳି ପୂଜା ପାଣି ଦେଲେ ସମସ୍ତେ ଖୁସି ହେଇଥାନ୍ତି, ସମସ୍ତେ ସବୁ ଗଛ ଲତା ପରିପୁଷ୍ଟ ହେଇଥାଏ, ସେହିପରି ଭଗବାନଙ୍କୁ ଆମେ ଯଦି ପୂଜା କରିବା, ଭଗବାନଙ୍କୁ ଆରାଧନା କଲେ, କୃଷ୍ଣଙ୍କୁ ଆରାଧନା କଲେ ସମସ୍ତ ଦେବତା ମଧ୍ୟ ସନ୍ତୁଷ୍ଟ ହେବେ। ହରେ କୃଷ୍ଣ। ତାହେଲେ ବର୍ତ୍ତମାନ ଦଶମ ଅଧ୍ୟାୟ ଶେଷ ହେଲା। ମୋର ଯଦି କିଛି ଭୁଲ ରହିଥାଏ, ମୋର କୌଣସି ଯୋଗ୍ୟତା ନାହିଁ ମୁଁ ଜାଣିଛି, କିନ୍ତୁ ଯାହା କିଛି ମତେ ସେବା କରିବା ପାଇଁ ଦିଆଗଲା, ଯୋଉ ସୁଯୋଗ ମିଳିଲା, ତେଣୁ ମୁଁ ଯାହା ଆପଣଙ୍କ ମାନଙ୍କ ପାଖରେ କହିଲି, ମୋର ଦୁଷ୍ଟତା ମାର୍ଜନା କରିବେ। ଯଦି କୌଣସି ଭୁଲ ଅଛି, ତାହେଲେ ମତେ କ୍ଷମା କରିବେ। ଆଉ ଯଦି କାହାର କିଛି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ପଚାରି ପାରନ୍ତି। ହରେ କୃଷ୍ଣ ସମସ୍ତଙ୍କୁ, ହରେ ହରେ କୃଷ୍ଣ, ହରେ ପ୍ରଣାମ। କୃଷ୍ଣ, ହରେ କୃଷ୍ଣ ମାତାଜୀ, ଦଣ୍ଡବତ ପ୍ରଣାମ। ପ୍ରଣାମ ପ୍ରଭୁ। ମାତାଜୀ, ଟିକେ ଯୋଉ ଶ୍ଲୋକ ବର୍ଣ୍ଣନା କଲେ, ସଂକର୍ଷଣ ଆଉ ତାପରେ ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, ସେଟା ଟିକେ ଆଉଥରେ ଟିକେ ମାତାଜୀ କହିଦେବେ ଟିକେ ନାକୁ। ଆଜ୍ଞା। ହଁ, ଯେମିତି ସୃଷ୍ଟିର ସର୍ଜନା ହେଇଛି କହିଲେ। ଦେଖିବେ, ହଁ। ସୃଷ୍ଟି ସର୍ଜନାର ଆରମ୍ଭରେ ଆମେ ଦେଖିଲେ କୃଷ୍ଣଙ୍କ ପାଖରୁ ହିଁ ବଳଦେବ ଆସିଛନ୍ତି, ତାଙ୍କର ସବୁ ବିସ୍ତୃତ ଅଂଶ। ବଳଦେବଙ୍କ ପାଖରୁ ଚତୁର୍ବ୍ୟୁହ ଆସିଲେ, ଭଗବାନଙ୍କର ଚାରିଟି ରୂପ। ସେ ଟିକେ ହଉଛନ୍ତି ମତେ ଟିକେ ଶଙ୍କର ଧୀରେ ଧୀରେ କହିବେ ଟିକେ ମତେ, ଟିକେ ଧୀରେ ଧୀରେ, ଟିକେ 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 ସ୍ଲୋ ସ୍ଲୋ, ଆଜ୍ଞା। ଆଜ୍ଞା। ଟିକେ ଧୀରେ ଧୀରେ କହିବେ ମାତାଜୀ, ଟିକେ ଧୀରେ ଧୀରେ। ପ୍ରଭୁ, ହେଲେ ଆମେ ଦେଖିଲେ କୃଷ୍ଣଙ୍କ ପାଖରୁ ବଳଦେବ ଆସିଛନ୍ତି ଏବଂ ବଳଦେବଙ୍କ ପାଖରୁ ଚତୁର୍ବ୍ୟୁହ ଆସିଲେ, ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଏବଂ ବାସୁଦେବ। ସଂକର୍ଷଣଙ୍କ ପାଖରୁ ନାରାୟଣ ଆସିଲେ, ବୁଝିଲ ପ୍ରଭୁ? ନାରାୟଣଙ୍କ ପାଖରୁ ପୁଣି ଚତୁର୍ବ୍ୟୁହ ଆସିଲେ, ଦ୍ୱିତୀୟ ଚତୁର୍ବ୍ୟୁହ। ସେ ହଉଛନ୍ତି, ପୁଣି ଥରେ ସଂକର୍ଷଣ ଆସିଲେ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଏବଂ ବାସୁଦେବ। ସେଇ ଯୋଉ ସଂକର୍ଷଣ, ତାଙ୍କ ପାଖରୁ ମହାବିଷ୍ଣୁ, ଯିଏକି ପ୍ରକୃତିର ସୃଷ୍ଟି ଆରମ୍ଭ କରିଛନ୍ତି, ମହାବିଷ୍ଣୁଙ୍କର ସୃଷ୍ଟି ହେଇଛି, ମହାବିଷ୍ଣୁ ଆସିଛନ୍ତି, ଭଗବାନଙ୍କର ଯୋଉ ବିସ୍ତୃତାଂଶ। ମହାବିଷ୍ଣୁଙ୍କ ପାଖରୁ ତାପରେ ମହାବିଷ୍ଣୁ କଣ କଲେ? ତାଙ୍କର ପ୍ରତି ଲୋମକୂପରେ, ମହାବିଷ୍ଣୁ କାରଣୋଦକଶାୟୀ ଜଳରେ ଶୋଇଥାନ୍ତି ଏବଂ ତାଙ୍କର ପ୍ରତି ଲୋମକୂପରୁ ଅସଂଖ୍ୟ ଅନନ୍ତ, ମାନେ ଯାହାର ସଂଖ୍ୟା ନାହିଁ, ବ୍ରହ୍ମାଣ୍ଡ ସୃଷ୍ଟି ହେଇଛନ୍ତି ପ୍ରଭୁ, ହେଲା। ତାପରେ ତାଙ୍କର ଆଉ ଗୋଟେ ରୂପ, ଯୋଉଟା ତାଙ୍କୁ କୁହାଯାଏ ମହାବିଷ୍ଣୁ ବା କାରଣୋଦକଶାୟୀ ବିଷ୍ଣୁ ଜଣେ। କାରଣୋଦକଶାୟୀ ବିଷ୍ଣୁଙ୍କ ପାଖରୁ ତାଙ୍କ ପରେ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ସୃଷ୍ଟି ହେଲା। ଗର୍ଭୋଦକଶାୟୀ ବିଷ୍ଣୁ କଣ କଲେ? ଯେତେ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହେଇଥିଲେ, ସେଇ ବ୍ରହ୍ମାଣ୍ଡ ମଧ୍ୟରେ ସେ ପ୍ରବେଶ କଲେ, ସେ ପ୍ରବେଶ କରିଛନ୍ତି। ମାନେ ଯେତେ ବ୍ରହ୍ମାଣ୍ଡ ଅଛନ୍ତି, ସମସ୍ତଙ୍କର ଗର୍ଭୋଦକଶାୟୀ ବିଷ୍ଣୁ ପ୍ରବେଶ କରିଛନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରବେଶ କଲା ପରେ ସେ ଗର୍ଭୋଦକ ତାଙ୍କ ଦେଖିଲେ ଯେ କୋଉ ପାଖରେ ଜଳ ନାହିଁ। ତାଙ୍କ ଦେହରୁ ଯୋଉ ଝାଳ, ସେଇଠୁ ହିଁ ଯୋଉ ଜଳ ବାହାରିଲା, ସେଥିରେ ସେ ତାର ଗୋଟେ ସାଗର ହେଲା, ସେଥିରେ ସେ ଶୟନ କଲେ ଏବଂ ସେଥିରୁ ସେ ଶୟନ କରିବା ପରେ ତାଙ୍କର ନାଭି କମଳରୁ ଗୋଟେ ପଦ୍ମ ଫୁଲ, ନାଭିରୁ ଗୋଟେ ପଦ୍ମ ଫୁଲ ନାଡ ସହିତ ପଦ୍ମ ଫୁଲ ସୃଷ୍ଟି ହେଲା ଏବଂ ସେଇ ପଦ୍ମ ଫୁଲରେ ଉପରେ ବ୍ରହ୍ମା ସୃଷ୍ଟି ହେଇଛନ୍ତି। ବ୍ରହ୍ମା ବସିଛନ୍ତି ଏବଂ ବ୍ରହ୍ମା ଜାଣିନାହାନ୍ତି, ସବୁଆଡେ ଅନ୍ଧକାର, ପାଣି ଅଛି ଏବଂ ସବୁଆଡେ ଅନ୍ଧକାର। ବ୍ରହ୍ମା କିଛି ଜାଣିନାହାନ୍ତି, ସେ କୋଉଠି ଆସୁଛନ୍ତି, କୋଉଠୁ କିଏ ଅଛନ୍ତି, କିଛି ଜାଣିନାହାନ୍ତି। ସେ ଖାଲି କିଏ ତାଙ୍କର ସୃଷ୍ଟିକର୍ତ୍ତା ସେଇଟା ମଧ୍ୟ ଜାଣିନାହାନ୍ତି। ବହୁତ ବର୍ଷ ଧରିକି ସେ ତପସ୍ୟା କଲେ, 1000 ବର୍ଷ। ତାପରେ ତାଙ୍କୁ ଭଗବାନଙ୍କର, ତାଙ୍କ ହୃଦୟରେ ଭଗବାନ ତପ ତପ କହିଲେ। ତାପରେ ସେ ଜାଣିଲେ ଯେ ତପସ୍ୟା କରିକି ସେ ତାଙ୍କ ମନ୍ତ୍ର ପାଇଲେ ଏବଂ ସୃଷ୍ଟି କଲେ। ତାପରେ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ପାଖରୁ ପୁଣି ଥରେ କ୍ଷୀରୋଦକଶାୟୀ ବିଷ୍ଣୁ। ଗର୍ଭୋଦକଶାୟୀ ବିଷ୍ଣୁ କଣ କରିଛନ୍ତି? ସମସ୍ତ ବ୍ରହ୍ମାଣ୍ଡରେ ପ୍ରବେଶ କରିଛନ୍ତି ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ ଯିଏ, ସିଏ ତାଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ସେ ହଉଛନ୍ତି ଯେତେ ଜୀବ ଜଗତ ସୃଷ୍ଟି ହେଲା, ବ୍ରହ୍ମା ଯେତେ ଜୀବ ଜଗତ ସୃଷ୍ଟି କଲେ, ସମସ୍ତଙ୍କର ହୃଦୟରେ ସେ ଅଣୁ ପରମାଣୁ, ସମସ୍ତଙ୍କ ହୃଦୟରେ ସେ ପରମାତ୍ମା ରୂପରେ ବିଦ୍ୟମାନ ଏବଂ ସେ ହଉଛନ୍ତି, ତାଙ୍କ ପାଖରୁ ଭଗବାନଙ୍କର ଯୋଉ ଅସଂଖ୍ୟ ଅବତାର ଅଛି, ସେଟା ଭାଗବତରେ ଅଛି ପ୍ରଭୁ, ଅସଂଖ୍ୟ ଭଗବାନଙ୍କର ଯେତେ ଅବତାର ଅଛି, ସେଇ ସବୁ ଅବତାର ଗୁଡିକ ସେଇଠୁ ଆସିଛନ୍ତି ଏବଂ ସେ ହଉଛନ୍ତି ପରମାତ୍ମା ରୂପରେ ଆମକୁ ସେ ସମସ୍ତ ପ୍ରକାର ବୁଦ୍ଧି ଦିଅନ୍ତି ଏବଂ ସମଗ୍ର ସୃଷ୍ଟିକୁ ସେ ପାଳନ କରନ୍ତି। ବୁଝିହେଲା ପ୍ରଭୁ? ହଁ ପ୍ରଭୁ, ମାତାଜୀ, ବହୁତ ସୁନ୍ଦର ମାତାଜୀ, ବହୁତ ବଢିଆ। ମାନେ ଆଉ ଗୋଟେ ଖାଲି ଯୋଉ 8 ଫେସ୍ ବ୍ରହ୍ମା, 16 ଫେସ୍ ବ୍ରହ୍ମା କହିଲେ ମାତାଜୀ, ସେଇଟା ଟିକେ ବୁଝେଇଦେବେ। ଅସଂଖ୍ୟ ବ୍ରହ୍ମାଣ୍ଡ ଅଛି ପ୍ରଭୁ। ଅସଂଖ୍ୟ ବ୍ରହ୍ମାଣ୍ଡ ଯୋଉ ଅଛି, ଆମେ ଜାଣିଛୁ ଆମେ ଗୋଟିଏ ବ୍ରହ୍ମାଣ୍ଡରେ ଅଛୁ। ଆମେ ଭାବୁଛୁ ଯେ ଆମର ଯୋଉ ବ୍ରହ୍ମାଣ୍ଡ ସେୟା ହିଁ ସବୁ। ଗୋଟିଏ ପାସ୍ ଟାଇମ୍ ଅଛି, ଲୀଳା ଅଛି। ଥରେ ବ୍ରହ୍ମା ଯାଇଥିଲେ ଭଗବାନଙ୍କ, କୃଷ୍ଣଙ୍କ ପାଖକୁ, ଦ୍ୱାରକାକୁ। ତ ସେଇ ସମୟରେ ତାଙ୍କର ସେ ଭାବିଲେ ଯେ ମୁଁ ସୃଷ୍ଟି ସର୍ଜନା କରି କାରି, ମୋର ମୁଁ ହିଁ ସବୁ କିଛି। ତାରେ ସେ ଯେତେବେଳେ କୃଷ୍ଣଙ୍କ ପାଖକୁ ଯାଇଛନ୍ତି, ସେତେବେଳେ ତାଙ୍କର ଦ୍ୱାରପାଳ କହିଲେ ଯେ ଆହୁରି ବହୁତ ଜଣ ବ୍ରହ୍ମା ଅଛନ୍ତି ଭଗବାନଙ୍କ ପାଖରେ, ତମେ ଅପେକ୍ଷା କର। ସେ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ମୁଁ ତ ଜଣେ ବ୍ରହ୍ମା, ଆହୁରି ଅନ୍ୟ ବ୍ରହ୍ମା ମାନେ କୋଉଠୁ ଆସିଲେ? ତାପରେ ସେ ଦେଖିଲେ ଯେ ଜଣେ ଜଣେ ଆସୁଛନ୍ତି, ସେମାନେ ତାଙ୍କର ଆମର ଯୋଉ ବ୍ରହ୍ମାଣ୍ଡରେ ବ୍ରହ୍ମା ଯୋଉ ଅଛନ୍ତି, ଆମର ଯୋଉ ସୃଷ୍ଟିକାରୀ, ସେ ହଉଛନ୍ତି ଚତୁର୍ମୁଖ ବ୍ରହ୍ମା। ଆହୁରି ମଧ୍ୟ ବ୍ରହ୍ମା ମାନେ ଅଛନ୍ତି, ଯାହାର 8ଟି ମୁଖ ମୁଖ ମଧ୍ୟ ଅଛି, 10ଟି ମଧ୍ୟ ଅଛି, 16ଟି ମୁଖ ମଧ୍ୟ ଅଛି। ଚତୁର୍ଦିଗରେ ତାଙ୍କର ମୁଖ ଥାଏ। ତେଣୁ ବିଭିନ୍ନ ବ୍ରହ୍ମାଣ୍ଡରେ ବିଭିନ୍ନ, ଆମର ବ୍ରହ୍ମାଣ୍ଡଟା ବହୁତ ଛୋଟ। ପ୍ରଭୁ ଚତୁର୍ମୁଖ ବ୍ରହ୍ମାଣ୍ଡ ଆମର ସୃଷ୍ଟି କରିଛନ୍ତି, କିନ୍ତୁ ଆହୁରି ବହୁତ ବଡ ବଡ ବ୍ରହ୍ମାଣ୍ଡ ଅଛନ୍ତି। ସେଥିରେ ବହୁତ ଗୁଡା ବ୍ରହ୍ମା ଅଛନ୍ତି ପ୍ରଭୁ। ହଁ ମାତାଜୀ, ହରେ ବହୁତ, ହଁ, ବହୁତ ସୁନ୍ଦର ମାତାଜୀ। ଆଉ ଗୋଟେ ଖାଲି ମାତାଜୀ, ମାନେ ଗୋଟେ ପିମ୍ପୁଡିଟେ ଶରୀର ତ୍ୟାଗ କଲା ଆଉ ଗୋଟେ ମଣିଷଟେ ଶରୀର ତ୍ୟାଗ କଲା, ଦୁଇ ଜଣ ଭିତରେ ସମାନ ପରମାତ୍ମା ଅଛନ୍ତି। ଶରୀର ତ୍ୟାଗ ପରେ ସେମାନଙ୍କର ଅବସ୍ଥା ସେଇ ପରମା ମାନେ ଯୋଉ ଆତ୍ମାର ଅବସ୍ଥା ଟା ସମାନ ଥାଏ ନା ଅଲଗା ସମାନ ଥାଏ? ସମାନ ଯେମିତି ସମାନ ଆମେ ଆତ୍ମା, ଆତ୍ମାର କୌଣସି ପରିବର୍ତ୍ତନ ନାହିଁ। ଆତ୍ମାରେ ଆମର ଯୋଉ ଦେହ ବୋଧ, ଆମର ଯୋଉ ଦେହ ଆସୁଛି, ସେଥିରେ ହିଁ ଆମର ସବୁ ଆମେ ଭାବୁଛୁ ଯେ ଦେହ ବୋଧରେ ମୁଁ ହଉଛି ମଣିଷ, ସେ ହଉଛି ପିମ୍ପୁଡି, ସେ ହଉଛି କୁକୁର, ସେ ହଉଛି ମାଙ୍କଡ, ସେଇ ଜିନିଷ ଅଛି। କିନ୍ତୁ ଆତ୍ମାଟା ସମସ୍ତଙ୍କ ପାଖରେ। ଯୋଉ ଭଳିଆ ଭାବରେ ଆମେ ଯୋଉ କାମ କରିଛୁ ପ୍ରଭୁ, ସେଇ ନେକ୍ସଟ ଆମେ ସେଇ ଶରୀର ପାଇବୁ। ଏବଂ ଶେଷରେ ଯେତେ ସମୟ ପର୍ଯ୍ୟନ୍ତ ଆମର ଚେତନା ନ ହେଇଛି, ଆମେ ଆମର କାହିଁକି ଶରୀର ହେଇଛି, ଭଗବାନଙ୍କୁ ଆମେ ଭୁଲି ଯାଇଛୁ ନା, ଭଗବାନଙ୍କୁ ଆମର ମନେ ନାହିଁ ଯେ ଭଗବାନ ଆମକୁ ସୃଷ୍ଟି କରିଛନ୍ତି। ଭଗବାନ ଆମକୁ କାହିଁକି ସୃଷ୍ଟି କଲେ? ଆମର ବହୁତ ଇଚ୍ଛା ହେଲା ଯେ ମୁଁ କିଭଳି ଭାବରେ ଭୋଗ କରିବି। ତେଣୁ ଭଗବାନ କହିଲେ, ଯା, ତୁ ତୋର ଭୋଗ କର। ତାହେଲେ ଆମେ ଯେତେ ସମୟ ପର୍ଯ୍ୟନ୍ତ ଭୋଗ କରୁଛୁ, ଭଗବାନ ଆମକୁ ମାୟା ପଠେଇଛନ୍ତି ଯେ ଆମକୁ କିପରି, ଭଗବାନଙ୍କର ଇଚ୍ଛା ହଉଛି ଆମକୁ କିଭଳି ସେ ତାଙ୍କର ଶାଶ୍ୱତ ଧାମକୁ ଫେରେଇ ନେବେ। ଯେତେ ସମୟ ପର୍ଯ୍ୟନ୍ତ ଆମର ମନ ଇନ୍ଦ୍ରିୟ ଗୁଡ଼ିକ ଆମର ବାସନାରେ ରହିଛି, ସେତେ ସମୟ ପର୍ଯ୍ୟନ୍ତ ଆମେ ଏଇଭଳିଆ ଭାବରେ ବିଭିନ୍ନ, ସେଟା ପିମ୍ପୁଡି ହଉ, ମଣିଷ ହଉ, କୁକୁର ହଉ, ବାଘ ହଉ, ବିଭିନ୍ନ ଯୋନି ଲାଭ କରିବା। ଶେଷରେ ଆମେ ଯେତେବେଳେ ଭଗବାନଙ୍କୁ ଜାଣିପାରିବା ଭଲ ଭାବରେ, ଭଗବାନଙ୍କୁ ଯିବା ପାଖକୁ ଯିବା ପାଇଁ ଯୋଗ୍ୟ ହେଇଯିବା, ସେ ଆତ୍ମାର ଆଉ କିଛି ନାହିଁ। ସମସ୍ତେ ଯାଇକି ଭଗବାନଙ୍କ ପାଖରେ ନିଜ ନିଜର ଯୋଉ ଅବସ୍ଥା ଥିବ, ସେଇ ଅବସ୍ଥାରେ ହିଁ ସେମାନେ ଭଗବାନଙ୍କ ପାଖରେ ରହିବେ ଶାଶ୍ୱତ ସେବା କରିବା ପାଇଁ। ହରେ କୃଷ୍ଣ ପ୍ରଭୁ। ହଁ, ହରେ କୃଷ୍ଣ ମାତାଜୀ। ମାନେ ପିମ୍ପୁଡିର ଶରୀର ତ୍ୟାଗ ପରେ ଆମେ ଯଦି ତାଙ୍କୁ ମହାମନ୍ତ୍ର ଶୁଣେଇ ପାରିବା ସେ ଆତ୍ମାକୁ, ସେ ଆତ୍ମା କଣ ଉଦ୍ଧାର ଆଜ୍ଞା। ପାଇପାରିବେ କି? ଆଜ୍ଞା, ବହୁତ ଭଲ, ବହୁତ ଭଲ। ଆମେ କେବଳ ପିମ୍ପୁଡି ନୁହେଁ, ଯାହାର ମଧ୍ୟ, ଯାହାର ଆମେ ଯୋଉ ପୋକ ମଧ୍ୟ ଦେଖୁଛୁ, ଆମେ ଯଦି ମାଡ଼ିଦେଲେ ସେ ଯେ ମରିଗଲା, ତାହେଲେ ସାଙ୍ଗେ ସାଙ୍ଗେ ଆମେ ମହାମନ୍ତ୍ର କରିବା କଥା ପ୍ରଭୁ। ଆମେ ମହାମନ୍ତ୍ର କାହିଁକି ପାଟି କରି କରୁ? ଆମେ ଭଗବାନଙ୍କ ମହାମନ୍ତ୍ର କେବଳ ମନ ମନେ ନ କରିକି ଟିକେ ଶବ୍ଦ କରି କରୁ। କାହିଁକି ନା ଆମ ଆଖପାଖରେ ଯୋଉମାନେ ଥାନ୍ତି, ଯୋଉଟା ପିମ୍ପୁଡି ବି ଥାଉ ଥାଉ, ମାଛି ବି ଥାଉ, ସେମାନେ ମଧ୍ୟ ଶୁଦ୍ଧ ହେଇଯିବେ। ସେଥିପାଇଁ ଆତ୍ମା ଆମେ ଯେତେବେଳେ ମହାମନ୍ତ୍ର କରିବା, ସେଟା ବହୁତ ଭଲ ପ୍ରଭୁ। ହରେ କୃଷ୍ଣ। ହରେ କୃଷ୍ଣ। ମାତାଜୀ, ଧନ୍ୟବାଦ ଧନ୍ୟବାଦ, ପ୍ରଭୁ। ପ୍ରଣାମ ମାତାଜୀ। ବହୁତ ସୁନ୍ଦର ମାତାଜୀ, ବହୁତ ହରେ ସୁନ୍ଦର କୃଷ୍ଣ, ମାତାଜୀ। ପ୍ରଣାମ ପ୍ରଭୁ। ଅନେକ ଅନେକ ଧନ୍ୟବାଦ। ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆଉ ଯଦି କାହାର କିଛି ପ୍ରଶ୍ନ ନାହିଁ, ତାପରେ ତାହେଲେ ଏଇଟା ଶେଷ କରିବା। ମୁଁ ଟିକେ ସମୟ ଆଗକୁ ଚାଲିଗଲିଣି। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ପ୍ରଣାମ, ସମସ୍ତ ଭକ୍ତବୃନ୍ଦଙ୍କର ପ୍ରଣାମ। ଭଗବତ ଗୀତା ଜୟ ଜୟ। ହରେ କୃଷ୍ଣ। ଧନ୍ୟବାଦ ମାତାଜୀ, ହରେ ମାତାଜୀ, କୃଷ୍ଣ। ହରେ ହରେ କୃଷ୍ଣ ମାତାଜୀ, ଧନ୍ୟବାଦ, ପ୍ରଣାମ। ମାତାଜୀ, ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।